नमस्कार दर्शक बंधु मु अशोक प्रधान आपण मानको आपण को प्रिय कार्यक्रम पुंजी निवेश को स्वागत करुच्छी। प्रत्येक थर परी आपण मानकर साहय सहानुभूति आम मान को बहुत परिमाण रे आगे चेष्टा करिचु जे आपण मानकर जहाँ चाहूंती ता आपण पाखरे पहुंचेबा लागि अनेक समय आपण को प्रश्न अनेक समय आपण मानकर आलोचना आम सहित चिठीपत्र द्वारा जहाँ आम आपण मानू जाचु ताकू आधार कर आम चेष्टा करूचे आम कार्यक्रम को लोकाभिमुखी करने अनेक बंधु दर्शक बंधु आमको अनेक समय पचारे जो पुंजी निवेश कार्यक्रमटा कर समस्त बोधे नुहे ये से ही जो मानी पुंजी अच्छी नवेश चाहती से ही ये पुंजी नवेश कार्यक्रमटा जहाँ पाखे पुंजी ना निवेश प्रश्न उठुनी आने कहीं आसवे ए संबंधी प्रोग्राम देखा लगे कार्यक्रम देखा लगे दर्शक बंधु प्रकृति से कथा नुहे तारी आम आज आलोचना करने लगी बसीचु जे प्रकृति पुंजी कौन पुंजी अर्थ खाली कौन टंका बुझाए ना अं कि नहीं पुंजी हो पाए से विषय आलोचना करवा जदि आप चिंता कले प्रकृति आपण पाखे पुंजी अच्छी टंका जे खाली पुंजी नुहे जदि आप फिल कले आपखे पुंजी अच्छी तापर आप चिंता करेंगे किपरि ताको आम निवेश खाली निजे आम उन्नति करवानी आमर सामाजिक स्तर में ग्रामांचल कोन्नति करवा जहाँ को आखि आगे रखी वर्तमान जो चिंताधारा चली एकविंश शताब्दी में भारत आगामी दिन में निश्चित भाव एक सुपर पावर बा एक पृथ्वीर एक बड़ राष्ट्र हवा को जीव एवं आर्थिक भाव आम निश्चित भाव आग को आगे तारी उपरे नजर रखी ग्रामांचल किपरी भाव आम आम आर्थिकटा को बढ़ेवा से विषय आज आम आलोचना करूँ पुंजी निवेश ग्रामांचल एवं पुंजी निवेश आपण मैंने देखुवे अनेक जगार अनेक चैनल रे पुंजी एवं इन्वेस्टमेंट गुरु हो जहाँ विषय आलोचना हो सब बड़े गोटे कथा आलोचना करे जे टंकाटा जदि अच्छी तो किपर इनभेस्ट करवा कौटी इनभेस्ट करवा किंतु आज आम ताको क्लियर करदेव को चाहूँ साधारण जनसाधारण बा अति अधिकारू अधिक लोक आपको देखिए निश्चित भाव जानवा दरकार पुंजी कौन एवं पुंजीटा को आम आज आनालाइज प्रथम करूँ पुंजीटा को विश्लेषण करवा तापर तार किपरी भाव निवेश कले साधारण लोक आदि उपकृत हे तापर आलोचना करवा यही विषयपाई आज आम सहित उपस्थित अच्छा जड़े जुव उद्योगी जी कि बहुत शिक्षित बीएससी परे एमएससी दिल्ली पास कर सारापर मैनेजमेंट कर फाइनेंस रे एवं निजे चाकरी अल्प दिन कलापर चिंता कले चाकरीटा बड़ कथा नुहे निजे चाकरी करे निजे बंचिवा परिवर्ते दस जन को बंचेवा तेणु सीए निजर संस्था आरंभ कर भुवनेश्वर एवं सी जड़े युव उद्योगपति हिसाब से परिचित ना है अयस्कांत महांती मु वर्तमान अयस्कांत महांती को अनुरोध करी आपण मानक से निश्चित भावे किना कि एपरी भावे आलोचन जनइबे जोटा कि बिन अल्प पुंजी रे आपरे पैसा नथिले किपरी भावे आगे पारे किपरी भावे निवेश करिवे ताऊपर से जनइबे कारण तांको आम डाकिबा पछरे आम उद्देश्य या से एक युवक एवं से निजे जानते केते अल्प पैसा मुझे आलोचना करूँ तक सहित आपड़ विश्वास करें 2002 मसीह 5000 टंका नहीं एवं निजर दृढ़ता को नहीं सी आरंभ करते आज भुवनेश्वर एवं आखपाख अंचल गोटे बड़ संस्था खाली मुझे तो भुवनेश्वर कह ठीक हेन ये राज्य स्तर आमर नेशनल लेवल बड़ संस्था हो गला तत्व टेक्नोलोजी हिसाब से तेणु मु वर्तमान आमर कार्यक्रम को स्वागत करुच्ची अयस्कांत बाबू को अयस्कांत बाबू आपण को आम स्वागत करुचु एवं आम जो दर्शक बंधु मैंने अच्छा अनेक समय सी गोटे भूल धारणा बुलंती जे टंका मान खाली पुंजी कारण जो भी से पुंजी उपरे देखी आलोचना म्यूचुअल फंड इन्वेस्ट करवा शेयर बजार शेयर किणवा यही विषय आलोचना सीना जोरदार चले किंतु किए सठिक भाव बुझे ना ना अन्य भी बाट अच्छी जो थी कि आपण निवेश करें आपण बंचवा सहित
पांच जन को बंचेबे एटा ही वर्तमान जुगर कथा तेन अशोकांत मु आपन तो जानिबो को चाहे एवं आम दर्शक बंधु माने जानिबो को चाहंती जे प्रकृतिर पूंजी अर्थटा आमे कोन बोली भाबीबा देखो पूंजी बोली प्रथमे लोक माने साधारण भाबे भबंती जे मो हाथ रे केते पैसा अछि कि मो अकाउंट रे केते बैंक बैलेंस अछि कि ए कोई साधारण नियंती କିନ୍ତୁ ପୁଞ୍ଜିର ଯଦି ଆପଣ ପୁରା ଦେଖି ବିଶ୍ଳେଷଣ କରିବେ ତାହେଲେ ଅନ୍ୟ ଏକ ଦିଗ ଅଛି ଦିଗ ମାନେ ହେଉଛି ଗୋଟେ ଆଇଡ଼ିଆ ଯଦି ଗୋଟେ ଲୋକ ପାଖରେ ଅଛି ତାହେଲେ ଗୋଟେ ଭାଲ୍ୟୁ ଅଛି ଏଇଟା ପୁଞ୍ଜି ଆପଣଙ୍କର ଯଦି ଏକ୍ସପିରିଏନ୍ସ କିଛି ଅଛି ତା ବି ଗୋଟେ ପୁଞ୍ଜି ଆପଣଙ୍କ ପାଖରେ ଯଦି କିଛି ଅଛି ମାନେ ସମ୍ପତ୍ତି ଅଛି ଯେଉଁଟାକି ଲିକ୍ୱିଡ଼ିଟି ନାହିଁ କିନ୍ତୁ ସମ୍ପତ୍ତି ଅଛି ସେଇଟା ଗୋଟେ ପୁଞ୍ଜି ଏଇଭଳିଆ ବହୁତ ପ୍ରକାର ପୁଞ୍ଜିର ସୁଯୋଗ ଅଛି ଲୋକମାନଙ୍କ ପାଖରେ କିନ୍ତୁ ଆମକୁ ଆମ ପରିବେଶ କି ଆମର ଯେଉଁ ଇକୋସିଷ୍ଟମ୍ ଏଠି ଅଛି ଆମେ ସାଧାରଣ ଭାବେ ଆମକୁ କୁହାଯାଇଛି ବା ପଢ଼ାଯାଇଛି କି ବୁଝାଯାଇଛି କି ଯେଉଁ ଫାଇନାନ୍ସିଆଲ ସିଷ୍ଟମ୍ ଏଠି ଅଛି ଆମେ ଭାବୁ ଯେ ଆମ ହାତରେ କେତେ ପଇସା ଅଛି ସେଇ ଅନୁସାରେ ଆମେ ପୁଞ୍ଜିଟାକୁ ଆକାର କରୁ କି ଆମେ ତାକୁ ମୂଲ୍ୟବୋଧ କରୁ ଟିକେ ଆପଣଙ୍କୁ ଅନୁରୋଧ କରିବି ଜଣେ କଲର୍ ପ୍ରଶ୍ନ କରିଛନ୍ତି ହଁ କୁହନ୍ତୁ ବନ୍ଧୁ ଆପଣ କେଉଁଠୁ ଫୋନ୍ କରୁଛନ୍ତି ନମସ୍କାର କେଉଁଠୁ ଆପଣ କହୁଛନ୍ତି ପୁରୀରୁ ପ୍ରଶାନ୍ତ କହୁଥିଲି ଆପଣ ନା ଆପଣ ପୁରୀରୁ ପ୍ରଶାନ୍ତ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ କହୁଥିଲି ଯେ ଗ୍ରାମାଞ୍ଚଳ ବିକାଶରେ ସେ ପୁଞ୍ଜି ନିବେଶ ଗ୍ରାମାଞ୍ଚଳକୁ ଆମେ ପୁଞ୍ଜି ନିବେଶ କଲେ ଆମେ କେମିତି ସୁଫଳ ପାଇପାରିବୁ କେଉଁ ଉପାୟରେ କଲେ ଆମେ ସେଇଟା ସୁଫଳ ପାଇପାରିବୁ ଧନ୍ୟବାଦ ବଢ଼ିଆ ପ୍ରଶ୍ନ ପଚାରିଲେ ଗ୍ରାମାଞ୍ଚଳରେ କିପରି ଭାବେ ପୁଞ୍ଜି ନିବେଶ କଲେ ଗ୍ରାମାଞ୍ଚଳଟା ଉନ୍ନତି ହେବ ଏଇଟା ଜାଣିବାକୁ ଚାହୁଁଛନ୍ତି ଆପଣ କ'ଣ କରନ୍ତି ପ୍ରକୃତରେ ଆପଣ କ'ଣ କରନ୍ତି ଆଜ୍ଞା ମୁଁ ବିଜନେସ୍ କରେ ପଢୁଛନ୍ତି ନା କ'ଣ କରନ୍ତି ଆପଣ ଆଜ୍ଞା ମୁଁ ପାଠ ପଢେ ତା ସହିତ ମଧ୍ୟ ବିଜନେସ୍ କରେ ହା ବଢ଼ିଆ କି ପ୍ରକାର ବିଜନେସ୍ କରନ୍ତି କାରଣ ଅୟସ୍କାନ୍ତ ବାବୁ ଯିଏ ଅଛନ୍ତି ସେ ଆପଣଙ୍କୁ ବହୁତ ଭଲ ଭଲ କଥା କହିପାରିବେ କି ପ୍ରକାର ବିଜନେସ୍ କରନ୍ତି ଆଜ୍ଞା ବାପାଙ୍କ ସହିତ ମିଶିକି ମୁଁ ଧାନ ବ୍ୟବସାୟ କରେ ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିଲ ଯାହା ହଉ ଗାଁରେ ରହୁଛ ଦେଉଛୁ ତ ଅୟସ୍କାନ୍ତ ବାବୁ ସେ ଚାହୁଁଛନ୍ତି ଯେ କିପରି ପୁଞ୍ଜିନିବେଶ କଲେ ଗ୍ରାମାଞ୍ଚଳର ବିକାଶ ହେବ ଗ୍ରାମାଞ୍ଚଳର ଯୁବକ ଗ୍ରାମାଞ୍ଚଳର ଯେଉଁ ଲୋକ ଅଛନ୍ତି କିପରି ଭାବେ ତାଙ୍କର ଆର୍ଥିକ ଉନ୍ନତି ହେବ ସେ ବିଷୟରେ ଟିକେ ଆପଣ ଯଦି କହନ୍ତେ ଭଲ ହୁଅନ୍ତା ଦେଖନ୍ତୁ ଭାରତ ଗୋଟେ ହେଉଛି ଗ୍ରାମ ଭିତ୍ତିକ ଇକୋନୋମି ଯେଉଁ କୁହାଯାଏ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଯାଇଛି ସବୁ ହେଇଛି କିନ୍ତୁ ଆକ୍ଚୁଆଲି ଭାରତର ଷ୍ଟ୍ରେଙ୍ଗଥ୍ ହେଉଛି ଗାଁ ଗହଳିମାନଙ୍କରେ ଯଦି ଗ୍ରାମର ବିକାଶ ହୋଇପାରିବ ତାହେଲେ ଆକ୍ଚୁଆଲି ଭାରତର ବିକାଶ ଘଟିବ ବୋଲି କୁହାଯାଏ ହଁ କୁହାଯାଏ ସେହିଭଳି ଏବେ ଯଦି ଦେଖି ରିସେଣ୍ଟ ବଜେଟ୍ ଏବେ ଦେଖିଥିବେ ସେମାନେ ବହୁତ ଗୁରୁତ୍ୱ ଦେଇଛନ୍ତି ରୁରାଲ୍ ଡେଭଲପମେଣ୍ଟ ଗ୍ରାମାଞ୍ଚଳ ପାଇଁ ଦେଇଛନ୍ତି ସୋ ଗ୍ରାମାଞ୍ଚଳମାନଙ୍କରେ ଆମର ଲୋକ ବହୁତ ଲୋକ ଅର୍ଦ୍ଧ ବହୁତ ଲୋକ ବାସ କରନ୍ତି ଭାରତର ମାନେ 70% ଲୋକ ଗାଁରେ ବାସ କରନ୍ତି ସୋ ଗାଁରେ ବି ଆମ ପ୍ରକାର ବହୁତ ଭିତ୍ତିଭୂମି ଅଛି କୃଷି ଭିତ୍ତିକ ଭିତ୍ତିଭୂମି ଅଛି ଛୋଟ ଛୋଟ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ବି ସେଗୁଡ଼ା ବି ସେଠି ବି ହେଇପାରିବେ ସୋ ଗ୍ରାମଭିତ୍ତିକ ମାନେ ଆପଣ ସେଠି 5,000 ଟଙ୍କାରୁ ନେଇ ତା'ର ସୀମା କିଛି ନାହିଁ ବହୁତ ଜିନିଷ କରିପାରେ ସେ ଆପଣ ସବୁ ସେକ୍ଟରରେ ଆପଣ ରିଟେଲ୍ କୁହନ୍ତୁ ଫାର୍ମାସିଟିକାଲ କୁହନ୍ତୁ ଚାଷ କୁହନ୍ତୁ ହର୍ଟିକଲଚର କୁହନ୍ତୁ ଆପଣଙ୍କର ସବୁ କ୍ଷେତ୍ରରେ ସେଠି ସୁଯୋଗ ଅଛି ସେଇ ସୁଯୋଗ ଗୁଡ଼ିକୁ ଆମର ଯଦି ଆମର ଯେଉଁ ସେଠି ଯୁବକ ଯୁବତୀମାନେ ଅଛନ୍ତି ଗାଁ ଗହଳିମାନଙ୍କରେ ସେମାନଙ୍କ ସାମ୍ନାରେ ଯଦି ତାକୁ ଠିକ୍ ଭାବେ ବୁଝାଯାଏ ଯେ ଏଇ ଏଇ ଏହାର ଏହା ସୁଯୋଗ ଅଛି ଏହା ଅପରଚୁନିଟି ଅଛି ତାକୁ ଏହା କଲେ ଏହା ବେନିଫିଟ୍ ମିଳିବ ଆଉ ତାକୁ ମାର୍କେଟ୍ ଆକ୍ସେସ୍ କରିବାକୁ ଅଛି ଧର ଆମେ ଏକ୍ଜାମ୍ପଲ୍ ଲୋକମାନେ କୃଷି ପାଇଁ କାହିଁ ରାଜି ହେଉନାହାନ୍ତି ସେ କହୁଛନ୍ତି କୃଷି କରିକି ଯଦି ମୁଁ କରୁଛି ସେଠି ଯେଉଁ ଜିନିଷଟା ମୁଁ ପ୍ରଡ୍ୟୁସ୍ କରୁଛି ସେଟା ଯଦି ମୁଁ ଯେତିକି ଖର୍ଚ୍ଚ କରୁଛି ସେତିକି ପାଉନି ସେତିକି ଲାଭବାନ ହେଉନି କିନ୍ତୁ ବାହାର ସହରକୁ ଆସିକି ଆପଣ ଖଟିଲେ କି ପରିଶ୍ରମ ଅଧିକା ପାଉଛି ସେ କାହିଁ ଯିବେ ସୋ ସେଇଥିପାଇଁ ଆମକୁ ଗୋଟେ ତାକୁ ମାର୍କେଟ୍ ଲିଙ୍କ୍ କରିବାକୁ ପଡ଼ିବ କି ଯେଉଁ ଆମେ ସେଇ ପନିପରିବା କି ସେଇ ଯେଉଁ ଚାଷ ଜିନିଷ ସମସ୍ତେ କିନ୍ତୁ ଆପଣ କହିବା କଥା ହେଲା ଯେ ଗ୍ରାମାଞ୍ଚଳରେ ବହୁତ ପ୍ରକାର ସୁଯୋଗ ଅଛି ଅଳ୍ପ ପଇସାରେ ବି କାମ କରିହେବ କିନ୍ତୁ ଗୋଟେ ବଡ଼ କଥା ହେଉଛି ଆପଣଙ୍କର ଆଟିଚ୍ୟୁଡ୍ ବା ଯେଉଁଟା ଚିନ୍ତାଧାରାରେ ପରିବର୍ତ୍ତନ କରିବାର ଚିନ୍ତାଧାରା ଆଉ ଇନଫର୍ମେସନ୍ ଯେ କ'ଣ କ'ଣ କଲେ ସେଗୁଡ଼ିକୁ ଆମେ ଗୋଟେ ଲାଭଜନକ ଜିନିଷ କରିପାରିବା ଆଉ ସେଟାକୁ ଭଲ ଚଲେଇ ପାରିବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ କରିପାରିବା ସେଇଟା ଗୋଟେ ସେମାନଙ୍କୁ ବୁଝେଇବାକୁ ଅଛି ଆଚ୍ଛା ତାହେଲେ ଆପଣ କହୁଛନ୍ତି ସେମାନେ କରିପାରିବେ ଏବଂ ଏଇ ରକମ ଯେଉଁ ଏଥର ବଜେଟ୍ରେ ବି ବହୁତ ପ୍ରୋଭିଜନ୍ କରାଯାଇଛି ସେମାନେ ଚାହିଁଲେ ମଧ୍ୟ ତାକୁ ନିବେଶ କରିକି ଅଳ୍ପ ପଇସାରେ ମଧ୍ୟ ସେମାନେ ନିଜେ ବଞ୍ଚିପାରିବେ ଆଶା କରେ ବନ୍ଧୁ ତୁମେ ତୁମର ଯେଉଁ ପ୍ରଶ୍ନ ପଚାରିଥିଲ କିଛି ପରିମାଣରେ ନିଶ୍ଚିତ ସାଟିସ୍ଫାଏ ବା ଇଏ ହେଇଥିବ ତେଣୁ ମୁଁ ବର୍ତ୍ତମାନ ଆଉ ଥରେ ପୁଣି ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା
ଅଶୋକାନ୍ତ ବାବୁ ଯେଉଁଠି ଆମେ ରହିଯାଇଥିଲେ, ଯେ ଆପଣ କହିବା କଥା ପୁଞ୍ଜିମାନେ ଖାଲି ପ୍ରକୃତିରେ ଟଙ୍କା ବୁଝାଏ ନା, ପୁଞ୍ଜିମାନେ ସବୁକିଛି କଥା ବୁଝାଏ। ତେଣୁ ଗୋଟେ ଲୋକ ଯେତେବେଳେ ବର୍ତ୍ତମାନ କୌଣସି ଏକ କାମ କରିବାକୁ ଆସୁଛି, ସେ ଯେମିତି ଆପଣ କହିଲେ ମୂଳରୁ ଯେ ତା'ର ବ୍ୟାଙ୍କ ବାଲାନ୍ସ କେତେ ଅଛି, ତା ପାଖରେ ଟଙ୍କା କେତେ ଅଛି, ତାକୁ ଦେଖିଲେ ହିଁ ସେ ଆଗେଇବାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଆମେ ତାକୁ ଏହା ଜଣେଇପାରେ ଯେ ଟିକେ ରହିବି, ହଁ କୁହନ୍ତୁ କିଏ କହୁଛନ୍ତି, ହ୍ୟାଲୋ, ହଁ ସାର୍ ନମସ୍କାର। ନମସ୍କାର କୁହନ୍ତୁ। ହଁ ରାଜକନିକା କେନ୍ଦ୍ରାପଡ଼ା, ବଢିଆ କୁହନ୍ତୁ କଣ ଚାହୁଁଛନ୍ତି। ଆଚ୍ଛା, ଓ କୃଷିର ଅନଲାଇନ୍ ମାର୍କେଟିଂ କମ୍ପାନୀ ଆପଣ ଖୋଲିବାକୁ ଚାହୁଁଛନ୍ତି, ବଡ ସୁନ୍ଦର ଚିନ୍ତାଧାରା କହିଲେ। ଆପଣ ନାଁଟା ଟିକେ କୁହନ୍ତୁ ଆଉଥରେ। ନାଁଟା ନା ଆଶୁତୋଷ ଦାସ। ଆଶୁତୋଷ ବାବୁ ଆପଣ କରନ୍ତି କଣ? ଆକ୍ଚୁଆଲି ମୁଁ ଡିପ୍ଲୋମା ଇଞ୍ଜିନିୟରିଂ କରିଛି। ଡିପ୍ଲୋମା ଇଞ୍ଜିନିୟରିଂ କରିଛି, ଆଚ୍ଛା ଆଚ୍ଛା। ତାହେଲେ ଆପଣ ଚାହୁଁଛନ୍ତି ଗୋଟେ ଅନଲାଇନ୍ରେ ଏଗ୍ରିକଲଚରାଲ ବିଜନେସ୍ କେମିତି କରିହେବ? ଆଜ୍ଞା ସାର୍, ପ୍ଲସ୍ ଗୋଟେ ମୁମ୍ବାଇ କମ୍ପାନୀର ସିନିୟର ସେଲ୍ସ ଇଞ୍ଜିନିୟର ଅଛି ଆମର, କୋଲ୍ଡ ଚେନ୍ କମ୍ପାନୀ। ଆଚ୍ଛା, ତା ଚାକିରି ବି କରିଛନ୍ତି, ଆଉ ବଢିଆ, ଚାକିରି ବି କରିଛନ୍ତି ଏବଂ ଏଇଟା ଚାହୁଁଛନ୍ତି କରିବା ଲାଗି। ହ୍ୟାଲୋ, ମାନେ କ'ଣ ମାନେ ଆମର ଯେଉଁ ଜିନିଷଟା ଆମର ପନିପରିବା ହେଉଛି ସେଟା। ହଁ ମୁଁ ବୁଝିପାରିଲି ଯାହା ଆପଣ ଚାହୁଁଛନ୍ତି, ମୁଁ ବୁଝିପାରିଲିନି। ଆପଣଙ୍କ ପ୍ରଶ୍ନ ହେଲା ଯେ କେମିତି ଅନଲାଇନ୍ରେ ଆପଣ ଗୋଟେ ଏଗ୍ରିକଲଚରାଲ ବିଜନେସ୍ କରିପାରିବେ, ବଡ଼ ସୁନ୍ଦର ପ୍ରଶ୍ନ ପଚାରିଲେ। କାରଣ ଆମ ପାଖରେ ଯେଉଁ ଅଶୋକାନ୍ତ ବାବୁ ବସିଛନ୍ତି, ସିଏ ସେଇଥିରେ ତ ଏକ୍ସପର୍ଟ, ସିଏ ତ ଅନଲାଇନ୍ ଉପରେ ହିଁ କାମ କରନ୍ତି ବେଶୀ, ତେଣୁ ସିଏ ତା ଉପରେ ନିଶ୍ଚିତ ଗୋଟେ ଅତି ସୁଚିନ୍ତିତ ମତାମତ ଦେବେ। ମୁଁ ଭାବୁଛି ତୁମକୁ ନିଶ୍ଚିତ ଭାବେ ଏଇଟା କାର୍ଯ୍ୟ କରିବ। ଅଶୋକାନ୍ତ ବାବୁ କ'ଣ ଆପଣ ଭାବୁଛନ୍ତି ତାଙ୍କ ଗାଁ ଅଞ୍ଚଳର, ସିଏ ଯେଉଁ ଚାହୁଁଛନ୍ତି ଯେଉଁ ପନିପରିବା ହେଉ କି ଅନ୍ୟ କିଛି ଯେଉଁ ଜିନିଷ ହେଉଛି, ତାକୁ ଅନଲାଇନ୍ରେ କିପରି ଭାବେ ତାକୁ ସାରା ଭାରତ କ'ଣ ଭାରତ ବାହାରକୁ ମଧ୍ୟ ସେ କରିପାରିବେ ବୋଲି ଆପଣ ଚାହୁଁଛନ୍ତି, ଆପଣ କିଛି ଯଦି କହନ୍ତେ। ନାଇଁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ପଚାରିଲେ। ବର୍ତ୍ତମାନ ଆପଣ ଯଦି ଦେଖିବେ ବଜେଟ ଟିଭି, ସେମାନେ ଏ ବିଷୟରେ କୃଷି ବିଭାଗ ତରଫରୁ ସେମାନଙ୍କ କାମ କରୁଛନ୍ତି। ୟା ପାଇଁ ଯଦି ଆପଣ ନିଜେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଆପଣଙ୍କୁ ପୋର୍ଟାଲ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଯଦି ବୁଝିପାରୁଥିବେ, ଗୋଟେ ଅନଲାଇନ୍ ପୋର୍ଟାଲ ଡେଭଲପମେଣ୍ଟ କରିବାକୁ ପଡ଼ିବ। ପୋର୍ଟାଲ ଡେଭଲପମେଣ୍ଟ କରିକି ସେଠି ଆପଣଙ୍କ ଯେଉଁ ଯେଉଁ ସାମଗ୍ରୀ ଗୋଟେ ଲୋକାଲି ମିଳୁଛି, ତାହାର ଫଟୋ ନେଇକି ତାହାର ଡିଟେଲ ନେଇକି ତାକୁ ସେଠି ଦେବେ, ଦେଇକି ତା ଛଡ଼ା ସେଇ ଜିନିଷକୁ କିଣିବା ପାଇଁ ଯେଉଁ ଲୋକମାନେ ଅଛନ୍ତି, ଗୋଟେ ମାର୍କେଟ ଅନଲାଇନ୍ ମାର୍କେଟ କ୍ରିଏଟ୍ କରିବାକୁ ପଡ଼ିବ। ସେମାନେ ସେଇ ଯେଉଁ ତା ରେଟ୍, ତା କ୍ୱାଲିଟି, କେତେଦିନ ବିକିବେ, କ'ଣ ଅଛି, କେଉଁଟା ଆଭେଲେବୁଲ, କେତେ କ୍ୱାଣ୍ଟିଟିରେ ଆଭେଲେବୁଲ ଅଛି, ସବୁ ଗୋଟେ ଦେଲା ପରେ ଅନଲାଇନ୍ରେ ଆମେ ତାକୁ ପ୍ରମୋଟ କରିବାକୁ ଅଛି। ଆଚ୍ଛା, ଅଶୋକାନ୍ତ ଆକୁ କ'ଣ କରିବା ଲାଗି ଇନଭେଷ୍ଟମେଣ୍ଟ ବେଶୀ ଦରକାର ହେବ? ବେଶୀ ନହେଲେ ଟେକ୍ନିକାଲି ଟେକ୍ନୋଲୋଜିର ବହୁତ କାମ ଅଛି, ଟେକ୍ନୋଲୋଜିକାଲି କାମ ଅଛି। କାରଣ ସେଇ ଯେଉଁ ବାୟର୍ସ, ଯେମିତି ଆପଣ ଆଜିକାଲି ଫ୍ଲିପକାର୍ଟରେ କିଣୁଛନ୍ତି କିଛି କିଣୁଛନ୍ତି, ଆପଣ ଯାଉଛନ୍ତି ଦେଖୁଛନ୍ତି ଏଇ ଜିନିଷ ଆଭେଲେବୁଲ ଅଛି ମୁଁ କିଣିଲି, ସେଇଭଳିଆ ଭୁବନେଶ୍ୱରରେ ଏକ୍ଜାମ୍ପଲ ଧର ସେ ରାଜକନିକାରେ ଅଛନ୍ତି କି କେଉଁ କେନ୍ଦ୍ରାପଡ଼ା ଅଛନ୍ତି, ସେ ଯଦି ସେ ଏରିଆରେ କିଛି ଭଲ ପନିପରିବା ହେଉଛି, ସିଏ ଦେଖି ସିଏ ସେଠି ମେନସନ୍ କରିବେ ଯେ ଆମେ ମାସକୁ କି ଏବେ ଏଦିନ ଭିତରେ ଏତିକି ବାଇଗଣ କି ଏତିକି ଆଳୁ କି ଏଇ ଜିନିଷ ଆମେ ପନିପରିବା ଆମ ଏଠି ପ୍ରଡ୍ୟୁସ୍ ହେଉଛି, ଆମେ ଏତିକି ରେଟ୍ ଦେଇପାରିବୁ। ଏଇ ନିୟର୍ ବାଇ ଅଞ୍ଚଳରେ ପାଖାପାଖି କଟକ, ଭୁବନେଶ୍ୱର ସହର ଯେଉଁଠିକି ରାଉରକେଲା କି ସମ୍ବଲପୁର ଯେଉଁଠି ଅଛନ୍ତି, ଯେଉଁଠି ସହରାଞ୍ଚଳ ଦରକାର ହେଉଛି, ସେଠି ଯେଉଁ ବେପାରୀମାନେ ଅଛନ୍ତି ସେମାନେ ଫିଜିକାଲ ନ ଯାଇ ଅନଲାଇନ୍ ତାକୁ ବିଡ଼ିଂ କରିବେ। ବିଡ଼ିଂ କରି ଗୋଟେ ସବୁଠୁ ବଡ଼ ଜିନିଷ କ'ଣ ହୁଏ, ସେ ହୁଏ ନା ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଇପାରେ, ଏଇ ଯେଉଁ ମିଡ଼ିଲ ମ୍ୟାନ୍ ମାନେ କଟିଯାଆନ୍ତି। ଏଇଟା ଗୋଟେ ବହୁତ ସୁଚିନ୍ତର ପଦକ୍ଷେପ, ଯଦି ଆପଣ ବି କେତେବେଳେ ଚାହାନ୍ତି କରିବା ପାଇଁ କାମିଆବ ତର ମାଧ୍ୟମରେ ଆସିଲେ ମୁଁ ଆପଣଙ୍କୁ ଏହା ଉପରେ ଗାଇଡ଼ ବି କରିପାରିବି। କ'ଣ ଆପଣ ଜାଣିପାରିଲେ କେଡ଼େ ଗୋଟେ ସୁଯୋଗ ଆପଣଙ୍କୁ ଅଶୋକାନ୍ତ ବାବୁ ଦେଲେ, ଆପଣ ଶୁଣୁଛନ୍ତି ତ? ହ୍ୟାଲୋ, ଠିକ୍ ଅଛି। ତେଣୁ ଆପଣ ଦର୍ଶକ ବନ୍ଧୁ ଜାଣିପାରୁଥିବେ, ଆମେ ଖାଲି ଏଠି ଯେଉଁମାନଙ୍କୁ ଆମେ ଡାକୁ ଖାଲି ଯେ କହିବା ଲାଗି ଆସନ୍ତିନି, ଆପଣ ଜାଣିପାରୁଥିବେ ଆପଣଙ୍କୁ ଯେକୌଣସି ସମୟରେ ମଧ୍ୟ ଆପଣ ଚାହିଁବେ ଏଇ କାମିଆବ ଟିଭି ଜରିଆରେ ଆପଣ ଆସିଲେ ସାହାଯ୍ୟ ବିଷୟ କରିପାରିବେ। ବଡ଼ ସୁଚିନ୍ତିତ ଅନଲାଇନ୍ ବିଜନେସ୍ ଉପରେ ଆପଣ କହିଲେ, ଆଜି ତ ଭାରତରେ ଅନଲାଇନ୍ ବିଜନେସ୍ ଜୋରଦାର ଭାବେ ଚାଲିଛି। ତେଣୁ ଗାଁ ଗହଳିର ଆମର ଯେଉଁ ପନିପରିବା ହେଉଛି, ଯେଉଁ କହୁଥିଲେ ଅଶୋକାନ୍ତ ବାବୁ ବର୍ତ୍ତମାନ ଯେ ମଧ୍ୟସ୍ଥି ଯେଉଁମାନଙ୍କର ପ୍ରାଦୁର୍ଭାବଟା ରହୁଛି ତାକୁ ଆମେ ଉଠାଇବା ଲାଗି ଚେଷ୍ଟା କଲେ ଆପଣଙ୍କ ଯେଉଁ ଚିନ୍ତା କରୁଛନ୍ତି ତା ବହୁତ ଆଗେଇ ପାରିବ। ଆଶା କରେ ଆପଣ ନିଶ୍ଚିତ ବୁଝିପାରିଥିବେ। ତେଣୁ ଅଶୋକାନ୍ତ ବାବୁ ପୁଣି ଆମେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମେ ଜଷ୍ଟ ଆଲୋଚନାରେ ରହିଥିଲେ, ଆମେ ଏକକାର କଥାବାର୍ତ୍ତା ହେଲେ ଯେ ପୁଞ୍ଜିମାନେ ଖାଲି ପଇସା ବୁଝାଏ ନା, ପୁଞ୍ଜିମାନେ ଶ୍ରମ ବି ବୁଝାଏ, ପୁଞ୍ଜିମାନେ ଆପଣଙ୍କର ଧୀ ଶକ୍ତି ବା ଇଣ୍ଟେଲିଜେନ୍ସ ବି ବୁଝାଏ, ପୁଞ୍ଜିମାନେ ଆପଣଙ୍କର ଇଚ୍ଛାଶକ୍ତି ବି ବୁଝାଏ।
ଏ ସମସ୍ତ ଯଦି ଆପଣଙ୍କ ପାଖରେ ଅଛି, ମୁଁ ଆଶା କରେ ଗୋଟେ ଗାଁରେ ବୋଧେ ବାହାରକୁ 5-4 ହଜାର ଟଙ୍କା ଚାକିରି କରିବାକୁ ନ ଆସି ଆପଣ ବି ଗାଁରେ ମଧ୍ୟ ନିଜେ ରୋଜଗାର କରି ଅନ୍ୟମାନଙ୍କୁ ରୋଜଗାର କରାଇପାରିବେ। ତେଣୁ ଏଇ ଯେଉଁ ଷ୍ଟାର୍ଟଅପ୍ ବିଜନେସ୍ ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଚଲେଇଛନ୍ତି ବା ଯାହାଙ୍କର ସ୍ୱପ୍ନ ଯେ ଆଗାମୀ 5-7 ବର୍ଷ ଭିତରେ ଭାରତକୁ ଏକ ସୁନାର ଭାରତ କରିବା ସହ ପୃଥିବୀର ରାଜଦରବାରରେ ଆମେ ଯେମିତି ଗୋଟେ ନିଜ ଗୋଟେ ଉଚ୍ଚ ଆସନ ନେଇପାରିବା, ତେଣୁ ତା ଉପରେ ଯଦି ଆପଣ ଆମ ଦର୍ଶକମାନଙ୍କୁ କିଛି ସମ୍ୟକ ଧାରଣା ଦିଅନ୍ତେ, ଆଶା କରେ ସେମାନେ ନିଶ୍ଚିତ ଉପକୃତ ହେବେ। ଅଶୋକନ୍ଦ ବାବୁ ଦେଖନ୍ତୁ, ଷ୍ଟାର୍ଟଅପ୍ ପଲିସି ଯେଉଁ ପ୍ରଥମଥର ପାଇଁ ପ୍ରଧାନମନ୍ତ୍ରୀ କି ସେମାନେ ଦିଲ୍ଲୀରୁ ଆନାଉନ୍ସ କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଯେକୌଣସି ଦେଶ ଆଜି ଦେଖନ୍ତୁ, ସେ ଆମେ ଯେଉଁକୁ ଯାହାକୁ ଆମେ ଦେଖୁଛୁ, ଯୁକ୍ତରାଷ୍ଟ୍ର ଆମେରିକା କୁହନ୍ତୁ କି ଯେଉଁ ଗୁଡ଼ା ସବୁ ଡେଭଲପମେଣ୍ଟ କଣ୍ଟ୍ରି, ସେଠି ଷ୍ଟାର୍ଟଅପ୍ ମାନଙ୍କର ଇମ୍ପୋର୍ଟାନ୍ସ ବହୁତ ଅଧିକା, ଆଉ ସେଠି ବହୁତ ଷ୍ଟାର୍ଟଅପ୍ ମାନେ ଅଛନ୍ତି। କାରଣ ସେଠି ଗୋଟେ ଷ୍ଟାର୍ଟଅପ୍ ମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ପ୍ରାଥମିକ କରିବା ପାଇଁ ଅନୁକୂଳ ପରିବେଶ ଥାଏ ସେଠି। ସେଠି ବି ଫଣ୍ଡିଂର ପଇସା ଯେଉଁଟା ପୁଞ୍ଜିର ସେଇଟା ସୁଯୋଗ ଥାଏ, ଆପଣଙ୍କ ଜ୍ଞାନକୌଶଳର ସୁଯୋଗ ଥାଏ। ସୋ ଏଇଟାକୁ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ଯେଉଁ ଚାହୁଁଛନ୍ତି ଯେ ଆମର ଏମ୍ପ୍ଲୟମେଣ୍ଟକୁ ଆଡ୍ରେସ୍ କରିବା ପାଇଁ, ଆମର ଇକୋନୋମିକୁ ଆଡ୍ରେସ୍ କରିବା ପାଇଁ, ଆମକୁ ଗୋଟେ ବିଶ୍ୱ ଦରବାର ଯେମିତି ଆପଣ କହିଲେ ଗୋଟେ ଏକଦମ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାହା ବହୁତ ଦରକାର। କାରଣ ଭାରତରେ ବର୍ତ୍ତମାନ ମ୍ୟାକ୍ସିମମ୍ ଅଛନ୍ତି ୟୁଥ୍, ୟୁଥ୍ କ୍ୟାପିଟାଲ ଅଫ୍ ଦ ୱାର୍ଲଡ କୁହାହେଉଛି ଏବେ ତାକୁ ତାକୁ କେମିତି କନଭର୍ଟ କରିବି ଆମର ଅପରଚ୍ୟୁନିଟିରେ ଆଉ ମୋର ଷ୍ଟ୍ରେଙ୍ଗଥରେ, ଏଇଟା ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କର ପଦକ୍ଷେପ। ସେକେଣ୍ଡ ଜିନିଷ ହେଉଛି ଷ୍ଟାର୍ଟଅପ୍ ମାନେ ନୂଆ ଜିନିଷ କରିବାକୁ ହେଲେ ଗୋଟେ ଇନୋଭେସନ୍, ଆମର ଯଦି ଆକ୍ଚୁଆଲ୍ ଭ୍ୟାଲ୍ୟୁ କ୍ରିଏଟ୍ କରିବାକୁ ଅଛି ଭାରତ ବର୍ଷରେ, ଆମକୁ ଇନୋଭେସନ୍ ନୂଆ ଜିନିଷ କରିବାକୁ ପଡ଼ିବ। ଆମେ କପି କରିକି କାହାଠୁ ଦେଖିକି ଆମେ ବେଶୀ କରିପାରିବା ନାହିଁ। ସୋ ସେହି ଦେଶମାନଙ୍କରେ ବି ଇନୋଭେସନରେ ବହୁତ ପ୍ରସାର ଘଟିକି ସେମାନେ ତା'ର ମୂଲ୍ୟ ପାଉଛନ୍ତି। ସେ ଭାରତରେ କେମିତି ଇନୋଭେସନ୍ ହେବ, ନୂଆ ଜିନିଷ ଉଦ୍ଭାବନ ହେବ, ଲୋକମାନଙ୍କ ଭିତରେ ଏଇଟା ଗୋଟେ ଗୋଟେ ଉତ୍ସାହ ଖେଳିବ, ପ୍ରାଇମ୍ ମିନିଷ୍ଟର ଚେଷ୍ଟା କରୁଛନ୍ତି। ସେହି ଷ୍ଟାର୍ଟଅପ୍ ଗୁଡ଼ିକ ଆଜି ଷ୍ଟାର୍ଟଅପ୍ ହୋଇଥିବେ, କାଲି ଏଗୁଡ଼ିକ ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ନେଇକି ବାହାରିବେ। ସେଇଟାକୁ ଗୋଟେ ପରିବେଶ କରିବା ପାଇଁ ଗୋଟେ, ଏହା ମଧ୍ୟରେ କ'ଣ ଏମ୍ପ୍ଲୟମେଣ୍ଟ ସଲ୍ୟୁସନ୍ ହେବ, ସମସ୍ୟା ଘଟିବ, ଏହା ମଧ୍ୟରେ ଇକୋନୋମିକ୍ ଗ୍ରୋଥ୍ ହେବ, ଏବେ ଭାରତ ମଧ୍ୟ ସାରା ପୃଥିବୀକୁ ସେବା ଯୋଗାଇ ପାରିବ। ଓକେ ଅଶୋକନ୍ଦ ବାବୁ, ବର୍ତ୍ତମାନ ଆମର ଗୋଟେ ମଧ୍ୟମ ବ୍ରେକ୍ ହେବାକୁ ଯାଉଛି, ଆଉ ଅଳ୍ପ ସମୟ ପରେ ପୁଣି ଆମର ଆଲୋଚନାକୁ ଜାରି କରିବା। ଧନ୍ୟବାଦ। ବିରତି ପରେ ଦର୍ଶକମାନଙ୍କୁ ପୁଣି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ଆଣିବା ପାଇଁ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ ଆମର ଅଶୋକନ୍ଦ ବାବୁଙ୍କୁ ପୁଣି ଯେଉଁଠି ଆମେ ମଝିରେ ରହିଯାଇଥିଲେ ସେ ବିଷୟରେ ଆଲୋଚନା କରିବାକୁ ଆମେ ଯିବା। ଏଇ ଆଲୋଚନାରୁ ଆପଣ ଦେଖୁଥିବେ ଅଶୋକନ୍ଦ ବାବୁ ଯେଉଁ କହୁଥିଲେ ଯେ ଷ୍ଟାର୍ଟଅପ୍ ଯେଉଁ ପ୍ରୋଗ୍ରାମ୍ଟା ଆମର ଯେଉଁ ଚାଲିଛି, ପ୍ରକୃତରେ ଭାରତରେ କାହିଁକି ଏତେ ଦୂର ହୋଇପାରୁନି, କ'ଣ ତା'ର ପ୍ରାକ୍ଟିକାଲ୍ ପ୍ରୋବ୍ଲେମ୍ଟା ରହୁଛି, ତା ବିଷୟରେ ତ ଏକରେ ଜାଣିବା ଆମେ ତାଙ୍କଠାରୁ। ତା ପୂର୍ବରୁ ମୁଁ ଗୋଟେ କଥା ଅଶୋକନ୍ଦ ବାବୁଙ୍କୁ ଜାଣିବାକୁ ଚାହେଁ ଯେ ଆମର ଗ୍ରାମାଞ୍ଚଳର ଯୁବକମାନେ 5-4 ହଜାର ଟଙ୍କା ପାଇଁ ଭୁବନେଶ୍ୱର ବା ଆଖପାଖ ଅଞ୍ଚଳକୁ ଚାକିରି କରିବାକୁ ଆସନ୍ତି, କିନ୍ତୁ ତାଙ୍କ ପାଖରେ ନିଜର ଜାଗା ଥାଇକରି ମଧ୍ୟ, କିଛି ସମ୍ବଳ ଥାଇକରି ମଧ୍ୟ ସେ କାହିଁକି ଏଇଟା କରନ୍ତିନି, ତାହା ମୁଁ ଜାଣିବା ଲାଗି ଅଶୋକନ୍ଦ ବାବୁଙ୍କୁ ବର୍ତ୍ତମାନ ଅନୁରୋଧ କରିବି ଯେ ଅଶୋକନ୍ଦ ବାବୁ ପ୍ରକୃତରେ ଘଟଣାଟା କ'ଣ, ଆପଣ ତ ଗୋଟେ ଦେଖୁଛନ୍ତି ଭେରାଇଟି ଲୋକଙ୍କୁ ଭେଟୁଛନ୍ତି, କ'ଣ ପ୍ରକୃତରେ ତାଙ୍କର ଚିନ୍ତାଧାରାଟା କ'ଣ, କାହିଁକି ସେ ଖାଲି ଚାକିରି ପଛରେ ପଳେଇ ଆସୁଛନ୍ତି, କ'ଣ ପାଇଁ ସେ କରୁନାହାନ୍ତି? ଦେଖନ୍ତୁ, ଯିଏ ପାଠ ପଢ଼ୁଛି ସେଠି କି କରୁଛି, ଆମର ସେଠି ପ୍ରଥମତଃ ହେଉଛି ସାମାଜିକ ଅବସ୍ଥା ଏମିତିଆ, ଆମ ପାଠ ପଢ଼ିଲେ କେମିତି ତୁ ଗୋଟେ ଭଲ କ୍ଲର୍କ ହୋଇପାରିବୁ କି ଭଲ ଗୋଟେ ଚାକିରି କରିପାରିବୁ କି ଏଇଟା କରିବୁ, ପିଲାଦିନ ବାପା ମାଆ ସ୍କୁଲ ଟିଚର୍ ସବୁ ଜାଗାରେ ଆମକୁ ସେଇଆ ବୁଝା ହେଲା। ସେ ପିଲା ମାନସିକତା ସୃଷ୍ଟି ହେଲା କି ମୁଁ ଚାକିରି ମାନେ ପାଠ ପଢ଼ିଲେ ଚାକିରି କରିବି, କିନ୍ତୁ ଆମର ଗୋଟେ ଆଉ ଗୋଟେ ବଡ଼ ଇକୋନୋମି ଅଛି, ଆମେ ଆମ ପାଖରେ ସେ ପୁଞ୍ଜିଟା ଅଛି, ସେଠି ଚାଷ ଜମି ଅଛି, ଆମେ ସେଠି ସମୟ ଦେଲେ ତାହାଠୁ ଲାଭବାନ ହୋଇପାରିବା, ସେଥିପ୍ରତି ଆମକୁ କେହି, ସେଇଟା ଗୋଟେ ଟ୍ରାଡ଼ିସନ୍ ଏବେ ଚାଲିଛି, ତାକୁ ଆମକୁ ଆକୃଷ୍ଟ କରୁନାହାନ୍ତି। ଆଉ ସୋସାଇଟିରେ ଯେଉଁ ରିକଗ୍ନିସନ୍, ଗୋଟେ ଯଦି ଆପଣ ଯଦି ଚାକିରି କରି କେଉଁଠୁ ଆସିଲେ ମାନେ ଯେଉଁ ଛୋଟ ଚାକିରି କରିଥିଲେ ସୋସାଇଟିରେ, ଆପଣଙ୍କ ସୋସାଇଟି ରିକଗ୍ନିସନ୍, ଆପଣ କି ଝିଅଟେ ବାହାଘର ପ୍ରସ୍ତାବ ସେଠି ଗୋଟେ କଲର୍ ଅଛନ୍ତି, କୁହନ୍ତୁ କିଏ କହୁଛନ୍ତି? ହଁ ନମସ୍କାର, କୁହନ୍ତୁ କୋଉଠୁ କହୁଛନ୍ତି? କୁହନ୍ତୁ। ଆମେ ଗାଁରେ ପୁଞ୍ଜି ନିବେଶ କଲେ ଆମେ ସେଟା ସୁଫଳ ପାଇପାରିବୁ, ମନେକର ମୁଁ ମନେକର ଧାନ ବ୍ୟବସାୟ କରୁଛି କି ଫସଲ ବ୍ୟବସାୟ କରୁଛି, ଆମେ ଚାହୁଁଛୁ
ଗାଁ ଉପରେ କିଛି ଜାଣିଲେ ଭଲ ହବ ଏହା ଚାହୁଁଛନ୍ତି ତ ଆଉ କ'ଣ ଯେ ଗାଁରେ କେମିତି ଯେମିତି ଧାନ ବେପାର କରୁଛନ୍ତି କି ଧର କହୁଛନ୍ତି ଏ ଯେଉଁ ଛତୁ ଚାଷ କଲେ କି ଏଇରକମ ଛୋଟ ଛୋଟ କାମ କରି କିପରି ଭାବେ ନିଜେ ବଞ୍ଚିବେ ଅନ୍ୟକୁ ବଞ୍ଚେଇବେ ଏହା ତ କଥା ଆଉ କ'ଣ ଆଉ ତାପରେ ତୟସନ୍ତ ଭଲ କଥା କହିପାରିବେ ଗାଁ ଅଞ୍ଚଳରେ କି ପ୍ରକାର ଛୋଟ ଛୋଟ କାମ ଅଳ୍ପ ପୁଞ୍ଜି ଲଗେଇ ଆପଣ କରିପାରିବେ ତେଣୁ ଅଶୋକନ୍ତ ବାବୁ ଜଣେ ବନ୍ଧୁ ଦର୍ଶକ ବନ୍ଧୁ ପଚାରୁଥିଲେ ସେ ଗାଁରେ ଚାହୁଁଛନ୍ତି ଏଇରକମ ଛୋଟ ଛୋଟ କ'ଣ କଲେ ଅଳ୍ପ ପଇସାରେ ସେମାନେ ନିଜେ ବଞ୍ଚିବେ ତାଙ୍କ ପରିବାର ବଞ୍ଚିବେ ସେ ନିଜେ ଶ୍ରମ ଦେବେ ଏବଂ ପରିବେଶକୁ ଠିକ୍ କରିପାରିବେ ଆପଣ ତା ଉପରେ କ'ଣ ଦେଖନ୍ତୁ ବହୁତ ପ୍ରକାର ମାନେ ସୁଯୋଗ ଅଛି ଗ୍ରାମାଞ୍ଚଳରେ ମାନେ ସ୍ଲୋଲି ସ୍ଲୋଲି ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରଚାର ହେଇକି ଲୋକମାନଙ୍କ ଆୱାରନେସ୍ ଲେବୁଲ୍ଟା ବଢ଼ିଗଲାଣି ସେ ଆପଣ ଚାଷ ହଉ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ହଉ କୌଣସି ଜାଗା ଆପଣ ଦେଖିବେ ଛୋଟ ଛୋଟ ଅଟୋ ଲୋକ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଲୋକ ଅଟୋ କିଣିକି ଆଉ ରିକ୍ସା ନାହିଁ ଅଟୋ କି ଚଲେଇ ଚଲେଣି ଆପଣଙ୍କ ଚାଷ ବି କଲେଣି ଆପଣଙ୍କର ସେଠି ମାନେ ଟ୍ରେଡିଂ ଆପଣ କିଣା ବିକା ବି କଲେଣି ଛୋଟିଆ କିରାନ ଦୋକାନଟେ କରିକି ସେଠି ଲୋକମାନଙ୍କ ପାଇଁ ବି ଗାଁ ଗାଁ ଦୋକାନଟେ ହେଲାଣି ଗୋଟେ ବଜାର ଭିତ୍ତିକ ପରିବେଶ ସୃଷ୍ଟି ହେଲାଣି ତ ସେଇ ପରିବେଶକୁ ସେ ଯେଉଁ ଯିଏ ଷ୍ଟାର୍ଟ କରିବେ ତାଙ୍କର ନିଜର ଇଚ୍ଛା କେଉଁ ଲାଇନ୍ ଇଣ୍ଟରେଷ୍ଟ ଅଛି କରିବେ ଧର ଆପଣ କନଷ୍ଟ୍ରକ୍ସନ୍ ହେଉଛି ଗାଁ ଗହଳିରେ ଏବେ ବହୁତ ପ୍ରକାର କନଷ୍ଟ୍ରକ୍ସନ୍ କାମ ଘର ଚାଲିଛି ସେଠି ଆପଣ କନଷ୍ଟ୍ରକ୍ସନ୍ ଜିନିଷକୁ ବିକିକି ବା ତାକୁ ନେଇକି ଘର ବନେଇକି ମାନେ କଣ୍ଟ୍ରାକ୍ଟ କରିକି ସେଠି ବି କରିପାରିବେ ସୁଯୋଗ ତ ବହୁତ ଅଛି ମେନ୍ କଥା ହେଉଛି ଆମକୁ ସେ ସୁଯୋଗ ଗୁଡ଼ିକ କେଉଁଠି ଅଛି ତାକୁ କେମିତି ହାତକୁ ଆମେ କରି ଆଉ ଆମ ପାଖରେ କ'ଣ ସମ୍ବଳ ଅଛି ସେଠୁ କରିବା ପାଇଁ ତାକୁ ଚିନ୍ତା କରି କଲେ ଆଉ ଫୋକସ୍ ହେବାକୁ ଅଛି ମେନ୍ କଥା ଯେକୌଣସି କାମ ନୁହେଁ ଯେ ଆମେ ଯଦି ଦେଖିବେ ଯେକୌଣସି ଅର୍ଗାନାଇଜେସନ୍ ବଡ଼ ହେଇଛି ଛୋଟରୁ ଷ୍ଟାର୍ଟ କରିଛି ସେଭଳିଆ ଗାଁରେ ବି ଯେକୌଣସି ଷ୍ଟାର୍ଟ କରିବା ପାଇଁ ଛୋଟରୁ ଯଦି ଆମେ ଷ୍ଟାର୍ଟ କରିବା ଆଉ ଆତ୍ମବିଶ୍ୱାସ ରଖିବା ଧୈର୍ଯ୍ୟ ଶକ୍ତି ରଖିବା ଡେଫିନେଟଲି ବହୁତ ସୁଯୋଗ ସେଠି ଅଛି ତାକୁ କରିପାରିବା ସେଗୁଡ଼ିକୁ ସେଠିକାର ଲୋକାଲ ଇମ୍ପୋର୍ଟାନ୍ସ କେଉଁ ଜାଗାର ଇମ୍ପୋର୍ଟାନ୍ସ କ'ଣ ତ ଚାଷ କଥା ହେଉଛି କେଉଁ ଜାଗାରେ କ'ଣ ଚାଷଟା କଲେ ଭଲ ହେବ ପ୍ରଡକ୍ସନ୍ ହେବ ତାକୁ ଦେଖିକି ଖାଲି ଯେ ଆମେ ବଳଦିଆ ମେଥଡ଼ରେ ଧାନ କରିବା କି ବିରି କରିବା ଏମିତି କଲେ ହେବନି ସେଇ ଜମିକୁ ଅଲଗା କେତେ ପ୍ରକାର ୟୁଜ୍ କରିବା ଯେ ଫାର୍ମିଂରେ କେତେ ପ୍ରକାର କନସେପ୍ଟ ଆସିଲାଣି ତାକୁ ନେଇ କରିପାରିବା ବହୁତ ଜିନିଷ ଆମେ ବି ଦେଖୁଛୁ ଓଡ଼ିଶା ଭିତରେ ମୁଁ ଦେଖୁଛି ବହୁତ ୟଙ୍ଗ ପିଲାମାନେ ସବୁ ଚାକିରି ବାହାରୁ ଚାକିରି ବଡ଼ ଚାକିରି ଛାଡ଼ିକି ଆସିକି କିଛି କିଛି ଜମି କି କିଛି ନେଇକି ଅକ୍ତିଆର କରିକି ମିଶିକି ସହଭାଗିତା କରିକି ଲୋକାଲ ଲୋକଙ୍କୁ ସହଭାଗିତା କରିକି ବହୁତ କିଏ ପୋଖରୀ ମାଛ ଚାଷ କରୁଛନ୍ତି ସେଠି କିଏ କଦଳୀ ଚାଷ କରୁଛନ୍ତି କିଏ ବହୁତ ପ୍ରକାର ଚାଷ କରୁଛନ୍ତି ଆଉ କେତେଗୁଡ଼ିଏ ଜିନିଷ ଏତେ ଦରକାର ଅଛି ସାରା ପୃଥିବୀରେ ଆମେ ସାରା ପୃଥିବୀକୁ ଯୋଗାଇ ପାରିବା ଏଇ ଜିନିଷ କେତେ ଜିନିଷ ଧର ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ହେଲା କେତେ ଜିନିଷ ଗଲା ମୁଁ ଦେଖୁଥିଲି ଏବେ କୋରାପୁଟରୁ ଜଣେ ଲୋକ ଜୟପୁର ପାଖରେ ସିଏ ଚାକିରି ଛାଡ଼ି ଦିଲ୍ଲୀ ଆସିକି ଡ୍ରାଏ ଫ୍ରୁଟ୍ ଆପଣଙ୍କର ସେ ଯେଉଁ ଅଳିଚ ହେଲା ଆପଣଙ୍କର ଲବଙ୍ଗ ହେଲା ଏଇସବୁ ଜିନିଷ କରିକି ଏକ୍ସପୋର୍ଟ କରୁଛନ୍ତି ଗୋ ପରୀକ୍ଷା ହେଉଛି ଗୋଟେ ଯେଉଁ ଅଞ୍ଚଳ ସେ ଅଞ୍ଚଳରେ ପ୍ରକୃତିରେ ଯେଉଁ କହୁଛନ୍ତି ଛତୁ ଚାଷ ହଉ ଗାଈ ରଖିପାରିବେ ଡାଇରୀରେ କରିପାରିବେ ତାହେଲେ ମୁଁ ଭାବୁଛି ଆପଣ ବୁଝିପାରୁଥିବେ ଏଇରକମ ଛୋଟ ଛୋଟ କାର୍ଯ୍ୟ କଲେ ଆପଣ ନିଶ୍ଚିତ ଭାବେ କିଛି ଦିନ ଉନ୍ନତି ହେବେ ଅଶୋକନ୍ତୁ ପୁଣି ଆମେ ଆଗେଇ ଯିବା ଯେଉଁଟା ଆପଣ ଆଲୋଚନା ଆମେ କରୁଥିଲେ ଷ୍ଟାର୍ଟଅପ୍ ଉପରେ ଲୋକମାନଙ୍କର ଯେ ଆପଣ କହିଲେ ଯେ ପ୍ରକୃତିରେ ଗୋଟେ ଦୁସ୍ତ ମାନସିକତା ଯେ ଚାକିରି କରିଥିବା ଲୋକଙ୍କୁ ସମ୍ମାନ ଦିଆଯାଏ ଏବଂ ଯେଉଁମାନେ ଛୋଟ ମୋଟ ନିଜେ ବିଜନେସ୍ ବେପାର କରୁଛନ୍ତି ସେମାନଙ୍କୁ ସମ୍ମାନ ଦିଆଯାଏ ଏ ଯେଉଁ ମାନସିକତାଟା ଆମର ଅଛି ଏ ମାନସିକଟା ଉଠାଇବାକୁ ପଡ଼ିବ ମୋତେ ତ ଲାଗୁଛି ଆଗାମୀ ଯୁବ ସମାଜ ନିଶ୍ଚିତ ଭାବେ ମାନସିକଟା ହଟାଇ ଦେବେ ଆଉ ଗୋଟିଏ କଥା ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଯଦି ଆମ ପାଖରେ ବେଶୀ ପଇସା ନାହିଁ ଅଳ୍ପ ପଇସା ଅଛି ତାହେଲେ ଏଇଟା କି ଆପଣ ଗୋଟେ କିଛି ସଜେଷ୍ଟ ବା କରିପାରିବେ ଯେ ଗାଁ ଗହଳିରେ ଦୁଇ ତିନି ଜଣ ମିଶି ଜଣକୁ ଯଦି ପଇସା ଦେଲା ଜଣେ ଜମି ଦେଲା କି ଆଉ ଜଣଠୁ କିଛି ଆସିଲା ଏମିତି ମିଶିକିରି କିଛି କାମ କରି ହେଇପାରିବ ତା ଉପରେ ଯଦି ଆପଣ କିଛି ଆଲୋକପାତ କରନ୍ତେ ଭଲ ହୁଅନ୍ତା ଗ୍ରାମାଞ୍ଚଳ ଲୋକଙ୍କ ଲାଗି ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆପଣ କହିଲେ ଆକ୍ଚୁଆଲି ଏଇଟା ବହୁତ ଅଭାବ ଆମର ଆମ କଲଚର୍ରେ ମିଶିକି ଗୋଟେ କାମ କରିବା ଆମେ ଭାବୁ ସବୁ ଜିନିଷ ନିଜେ କରିପାରିବା ଏଇଟା ବହୁତ ବଡ଼ କଥା କହିଲେ ସେଇଟା ବେସିକାଲି ଗ୍ରାମାଞ୍ଚଳରେ ଦେଖାଯାଏ ନା କି ମିଶିକି ଯେମିତି ଆପଣ କହିଲେ ଆପଣଙ୍କର ଜମି ଅଛି ମୋର ଇଚ୍ଛା ଅଛି ଆପଣ ଜମିକି ନେଇକି କରିବା ସେଇ ଯେଉଁ ପରସ୍ପର ପ୍ରତି ବିଶ୍ୱାସ ରଖିକି ମିଶିକି କାମ କରିବା ତାହା ଅଭାବ ଅଛି ସେଇଟା ଯଦି ଆସିଯାଆନ୍ତା ଆମର ପାଞ୍ଚ ଜଣ ଯୁବବନ୍ଧୁ ମିଶିବେ ଗୋଟେ ଜିନିଷକୁ ନେବେ କରିବେ ତାଙ୍କ ଭିତରେ ସେମାନେ ବହୁତ ଆଉ ପାଞ୍ଚ ଜଣ ମିଶିଲା ପରେ ସେମାନେ ପଚାଶ ଜଣ ଇଚ୍ଛା ଶକ୍ତି ଆସିଯାଏ ତାଙ୍କ ପାଖରେ ସେ କରିପାରିବେ ସେଇଟାକୁ ଯଦି ସେ କନଭର୍ଟ କରିପାରିବେ ଅପରଚ୍ୟୁନିଟି ନଥିଙ୍ଗ ଲାଇକ୍ ଦ୍ୟାଟ୍ ତା ଛଡ଼ା ବି ଏବେ ଗଭର୍ଣ୍ଣମେଣ୍ଟ ବି
ଆପଣ ଯେଉଁ ନୂଆ ଯୋଜନା ମାନ ହେଇଛି କ୍ରପ୍ ଇନ୍ସୁରାନ୍ସ ହେଲାଣି, ଆପଣ ଆଗକୁ ଡର ଥିଲା ଯେ ମୁଁ ଚାଷ କରୁଛି କି କ'ଣ କରୁଛି, କାଲି ପଳେଇଲା ପୁରା ମୁଁ ପଳେଇ। ଏବେ ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ପ୍ରାଇମ୍ ମିନିଷ୍ଟର ଯେଉଁ ଯୋଜନା କରିଛନ୍ତି ପାଇବେ। ସେକେଣ୍ଡ ହେଉଛି ବହୁତ ପ୍ରକାର ବେନିଫିଟ୍ ଏବେ ସରକାରଙ୍କ ମାଧ୍ୟମରେ ଯାଇ ପହଞ୍ଚୁଛି ଲୋକମାନଙ୍କ ପାଖରେ। ସେଇ ବେନିଫିଟ୍ ଗୁଡ଼ିକୁ ବୁଝିକି ତାକୁ ନିଜର କାମରେ ଲଗେଇବା, ଏଠି ଅଳସୁଆ ବି ନକରି ନିଜେ କାମରେ ଲଗେଇବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଠି କ'ଣ ହେଇଯାଉଛି ନା, ଏଠି ଗ୍ରାମାଞ୍ଚଳରେ କ'ଣ ଖାଲି ଭାବୁଛନ୍ତି ଚାଷ ଛଡ଼ା ବି ଆଉ ବହୁତ ସୁଯୋଗ ସେଠି ଅଛି, ସେଇଟାକୁ କେମିତି ସରକାରଙ୍କ ତରଫରୁ ହଉ କି କିଛି ଯେଉଁ ସ୍ୱେଚ୍ଛାସେବୀ ହେଉମାନଙ୍କ ଦ୍ୱାରା ହଉ କି କିଛି ଅର୍ଗାନ ବଡ଼ ବଡ଼ କମ୍ପାନୀ ମାନେ ସେମାନଙ୍କ CSR ଆକ୍ଟିଭିଟିରେ ଯଦି ସେଇମାନେ ବୁଝାନ୍ତେ, ତାଙ୍କୁ ତାଲିମ ଦିଆଯାଆନ୍ତା, ସେମାନେ ବହୁତ ବଢ଼ିଆ କାମ କରିପାରନ୍ତେ। ଆଚ୍ଛା, ତାହେଲେ ଆପଣ କହିବା କଥା ଖାଲି ଗାଁଞ୍ଚଳ ମାନେ ଖାଲି କୃଷି ନୁହେଁ, ଅନ୍ୟ ବି ବହୁତ କିଛି କରିହେବ, କିନ୍ତୁ ଘଟଣା ହେଉଛି ସେମାନେ ତା ବିଷୟରେ ଏତେଟା ଜାଣନ୍ତିନି। ଏବଂ ତାକୁ ଜଣାଇବା ଲାଗି ଆଖପାଖ ସ୍କୁଲ କଲେଜର ଶିକ୍ଷକ ହୁଅନ୍ତୁ କି ଆପଣଙ୍କର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ କି କୌଣସି ଏଜେନ୍ସି, ଯଦି ସେମାନଙ୍କ ଭିତରେ ଆଉ ଗୋଟେ ପ୍ରଚାର କରନ୍ତେ ବା ତାଙ୍କ ଭିତରେ ଗୋଟେ ଆୱେର୍ନେସ୍ ଯେଉଁଟାକୁ କହୁଛେ ଯଦି ସୃଷ୍ଟି କରାନ୍ତେ, ତାହେଲେ ବୋଧେ ଅନେକ ଯୁବକ, ଗାଁର ଯୁବକ ଯେଉଁମାନେ କି ସହରାଭିମୁଖ ହେଉଛନ୍ତି ଅଳ୍ପ। ଆଉ ଗୋଟେ ହେଉଛି ଆମ ଯେଉଁ ଶିକ୍ଷା ବ୍ୟବସ୍ଥାରେ, ଆଚ୍ଛା ଗୋଟେ ବଡ଼ ଶିକ୍ଷା ବ୍ୟବସ୍ଥାରେ, ଆମ ଶିକ୍ଷା ହେଉଛି ଡକ୍ଟରଟେ ହେବ କି ଇଞ୍ଜିନିୟରଟେ ହେବ କି କ୍ଲର୍କଟେ ହେବ, ଏଇଟା କରାଯାଉଛି। ଶିକ୍ଷା ବ୍ୟବସ୍ଥା ଯଦି କରାଯାଏ, ଏଇଠି ବି ସୁଯୋଗ ଅଛି, ସେଠି ଯଦି କରାଯାଏ ଗାଁରେ କ'ଣ କ'ଣ ନିଯୁକ୍ତି ଭିତ୍ତି କ'ଣ କ'ଣ ଅପରଚ୍ୟୁନିଟି ଅଛି, ଆମ କରିକୁଲମ ଯଦି ରହନ୍ତା, ପିଲା ପାଠପଢ଼ି ପିଲା ମୁଣ୍ଡରେ ପସନ୍ଦା ଯେ ମୁଁ ଏଇ ଜିନିଷ କରିପାରିବି, ବହୁତ ବଡ଼ ଜିନିଷ ହୁଅନ୍ତା। ତ ଆମକୁ ଖାଲି ଦେଖା ଯେ ସେଇଠି ବି ଆମେ ଯଦି ଗୋଟେ ସକ୍ସେସ୍ ଷ୍ଟୋରି କରି ଗୋଟେ ଭଲ ଚାଷୀ ସିଏ ମାନେ ବଜିମିକର ଭଲ SFS ହଉ କି ଭଲ ଇଞ୍ଜିନିୟର କି ଡକ୍ଟରକୁ ଲୋକମାନେ ସୋସାଇଟି ଦେଉଛନ୍ତି, ସେ ପାଠ ପଢ଼ା ଯଦି ଏତେ କିଛି ଚାଷୀମାନଙ୍କୁ କିଛି ଲୋକମାନଙ୍କୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ସେତିକି ତାଙ୍କୁ ରେସ୍ପେକ୍ଟ ଦିଆଯାଆନ୍ତା, ସେ ତାଙ୍କ ଭିତରେ ବି ଇଚ୍ଛା ହୁଅନ୍ତା ମୁଁ ବି ଗୋଟେ ବଡ଼ ଚାଷୀ ହେବି କି ମୁଁ ଏଇଟା ବି କରିବି, ସେଇ ଜିନିଷ ଏଇଟା ଗୋଟେ ପରିବର୍ତ୍ତନ ଆସିବା ଦରକାର। ଆଚ୍ଛା, ଥଟ୍ ପ୍ରୋସେସ୍ ସମାଜରେ ପରିବର୍ତ୍ତନ ଆସିବ, ଥଟ୍ ପ୍ରୋସେସ୍ ପରିବର୍ତ୍ତନ ଆସିବ, ତାହେଲେ ଲୋକ କାମ କରିବେ। ନଚେତ ପ୍ରକୃତିରେ ଯେଉଁ ଗ୍ରାମାଞ୍ଚଳ ଲୋକମାନେ ସହରକୁ ପଳେଇ ଆସୁଛନ୍ତି ସେଇଟା ଟିକେ ଇଏ ହେବ, କିନ୍ତୁ ପ୍ରକୃତିରେ ଆମର ଯେଉଁ ବିଷୟବସ୍ତୁଟା ଥିଲା ଯେ ପୁଞ୍ଜି ନିବେଶ ହେଇକି ଗ୍ରାମାଞ୍ଚଳଟା କିପରି ଉନ୍ନତି ହେବ, ଗ୍ରାମାଞ୍ଚଳ ପୁଞ୍ଜି ନିବେଶ ମାନେ ଆମେ ବର୍ତ୍ତମାନ ହେଉଛେ କମ୍ପାନୀରେ ପଇସା ଲଗେଇଦେବା, କମ୍ପାନୀକୁ ବଢ଼େଇଦେବା ଏବଂ କମ୍ପାନୀ ତାଙ୍କ CSR ପଇସାରୁ ଯଦି କିଛି ଗ୍ରାମାଞ୍ଚଳରେ ଖର୍ଚ୍ଚ କରେ ତାହେଲେ କିଛି ହେବ। ନାଇଁ ନାଇଁ, ପୁଞ୍ଜି ମାନେ ଆମେ ଭାବୁଛେ ସେଇ ଗାଁ ଅଞ୍ଚଳର ଲୋକ, ତାଙ୍କ ପାଖରେ ସ୍ୱଳ୍ପ ପୁଞ୍ଜି, ଏକରେ ହେଲା ପଇସା, ଦୁଇରେ ହେଲା ତାଙ୍କ ଶ୍ରମ, ତିନିରେ ହେଲା ତାଙ୍କର ନିଜର ଯେଉଁ ଜମିବାଡ଼ି କିଛି ଥାଏ, ତାକୁ ମିଳିତ ଭାବେ କରି କ'ଣ ବ୍ୟାଙ୍କ ହେଲା ଅଲଗା କ'ଣ କ'ଣ ସବୁ ସ୍କିମ୍ ମାନେ ଅଛି, କ'ଣ ସ୍କିମ୍ ଅଛି ତାକୁ ମିଶେଇକି କ'ଣ ଗୋଟେ ପରିକଳ୍ପନା କରିହେଇପାରେ, ସେଇଟା ଯଦି ସେମାନେ କରିପାରନ୍ତେ। ଆମର ଅଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମଧ୍ୟ ଅଛି ଯିଏକି ସବୁ ଏମିତି ଦିଅନ୍ତି ପ୍ରୋଜେକ୍ଟ, କିନ୍ତୁ ସେମାନେ ଖାଲି ଦିଅନ୍ତି ଏତେଟା ଠିକ୍ ହୁଏ ନା ସହଜ। ଏ ଯେଉଁ ଏବେ ସାର୍ ଟେକ୍ନୋଲୋଜି ଆସୁଛି, ଏବେ ଏବେ ଲୋକମାନେ ସଚେତନ ହେଲେଣି, ସର୍ଭିସ୍ ଓରିଏଣ୍ଟେଡ଼୍ ହେଲେଣି, ପ୍ରତି ପଞ୍ଚାୟତ ଲେବୁଲ୍ରେ ଏବେ ଇନଫର୍ମେସନ୍ ସବୁ ମୁଁ ଶୁଣିବାକୁ ପାଉଛି ଦିଆଯିବ, ଏଟା ସେଠି କନେକ୍ଟ ହେଇପାରିବେ ତାହେଲେ ଟିକେ କଲର୍ ବନ୍ଧୁ ଅଛନ୍ତି, କୁହନ୍ତୁ କେଉଁଠି ଆପଣ କହୁଛନ୍ତି? ନମସ୍କାର। ହଁ ନମସ୍କାର, ସୁବର୍ଣ୍ଣ ମହାନ୍ତି କହୁଥିଲି, କଟକରୁ ସୁବର୍ଣ୍ଣ ମହାନ୍ତି କହୁଛନ୍ତି। ମହାନ୍ତି ବାବୁ କୁହନ୍ତୁ, ଶୋଭନ ବାବୁ କୁହନ୍ତୁ। ହଁ, କଟକ ରହୁଛି କିନ୍ତୁ ଗାଁ ଆଉ ଗ୍ରାମାଞ୍ଚଳ ବିଷୟରେ ତ ଆପଣ ମାନେ ଜାଣିଥିବେ, ଅଧିଷ୍ଠ ହୋଇଥିବେ। ମୁଁ କହିବାକୁ ଚାହୁଁଛି ଯେ ମାନେ କଟକରେ କିପରି ଆମେ ଇନଭେଷ୍ଟ କଲେ ସେଇଟା ଡେଭଲପମେଣ୍ଟ ହେଇପାରିବ। କଣ କହିଲା ଆଉଥରେ ଦୟାପୂର୍ବକ, କଣ କୋଉଠି କୋଉଠି? କଟକରୁ, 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 ଆଜ୍ଞା, କଟକରୁ, କଟକରୁ କଣ କରିବେ? ମୁଁ କଟକରେ ରହୁଛି ତ ଗ୍ରାମାଞ୍ଚଳ ବିଷୟରେ ତ ଆପଣମାନେ ସବୁ କିଛି ଜାଣିଥିବେ, ଆଉ ଗ୍ରାମାଞ୍ଚଳ ବିଷୟରେ କିଛି କହୁଛନ୍ତି ଡେଭଲପମେଣ୍ଟ ବିଷୟରେ ବିଷୟରେ। ମୁଁ ଏଠାରେ କଟକରେ କ'ଣ ପୁଞ୍ଜିନିବେଶ କଲେ, ମାନେ କୋଉ ଉପାୟଟା କଲେ, ସେ ପନ୍ଥାଟା କଲେ ଆମେ ସେଥିରେ ସୁଫଳ ପାଇପାରିବୁ? କୋଉଠୁ କଟକରେ ପୁଞ୍ଜିନିବେଶ କରିବେ ନା ଗ୍ରାମାଞ୍ଚଳରେ କରିବେ? ନାଇଁ ନାଇଁ, ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳରେ ପୁଞ୍ଜିନିବେଶ କରିବେ। କ'ଣଟା କୋଉ ବାଟରେ ଆପଣ ପୁଞ୍ଜିନିବେଶ କଲେ ସେଟା ହବ, ତା ପୂର୍ବରୁ ମୁଁ ଆପଣଙ୍କୁ ସବୁ ଜାଣିପାରିବି କି? ଆପଣ ଚାକିରି କରୁଛନ୍ତି? ଆଚ୍ଛା ଠିକ୍ ଅଛି, ଗାଁରେ ଆପଣଙ୍କ ଜାଗା ଫାଗା ଜମିବାଡ଼ି କିଛି ନିଜର ଅଛି? ଅଛି ନା, ତାହେଲେ ବର୍ତ୍ତମାନ ତା ଉପରେ ଭଲ ଅୟସ୍କନ୍ଦ ବାବୁ ଆପଣଙ୍କୁ ବୁଝେଇ ଦେଇପାରିବେ ଯେଉଁଟାକି ଆପଣ କରିପାରିବେ। ଏ ବନ୍ଧୁ ଜଣ କହୁଛନ୍ତି, ତାଙ୍କର କଟକରେ ଅଛନ୍ତି, କୌଣସି କାମଟା ଛୋଟ ବଡ଼ ନୁହେଁ, କାମଟା ହିଁ କାମ, ତା ଲାଗି ଚିନ୍ତା କରନ୍ତୁନି। ବର୍ତ୍ତମାନ ନିଅନ୍ତୁ ଆପଣ ଅୟସ୍କନ୍ଦ ବାବୁ ଆପଣଙ୍କୁ ଭଲ ଜିନିଷ ଦେବେ, ଯେଉଁଟାରେ କି ଆପଣ ତାଙ୍କର ଗାଁରେ ଜମି ଅଛି, ସେ କଟକରେ ରହୁଛନ୍ତି, ସେ ଚାହାନ୍ତି ସ୍ୱଳ୍ପ କିଛି ପୁଞ୍ଜି ତା ଦେହରେ ଲଗେଇ କେମିତି ଖୁସିରେ ରହିବେ, ଆଉ ସମସ୍ତେ ତାଙ୍କୁ ଜଣାନ୍ତୁ। ଦେଖନ୍ତୁ, ଆପଣଙ୍କ ତ ପ୍ରଥମ କଥା ହେଲା ନିଜ ଜମି ଅଛି, ବଡ଼ ଜିନିଷ, ଗୋଟେ ବଡ଼ ଜିନିଷ। ତାପରେ ଆପଣ କିଛିଟା
মানে সহজে দৌড় মানে আপনার পাখানে কিছু নলেজ অনেক কম কম কলে ভালো হব প্রথমে যাই কি দেখুন সেই আপনার যেটি দৌড় এটি কম কম সুবিধা সুযোগ অনেক এটি যেমি হল পানির সুযোগ অৃষি করবে তবে পানি অোক অনাই সুযোগ দেখি তাকে চেষ্টা করা পড়ে সেকেন্ড তারপরে কৃষি হল হর্টিকলচর হল আপনার হল সে মানে ফ্লোরিকলচর হল মানে বহু প্রকার জিনিস আপনার যদি কৃষিভিত্তিক করে পারে তা কৃষিভিত্তিক ছাড়িকি মধ্য তারপরে আজকাল দেখুন বহু প্রকার সুযোগ আপনার ধর ভাবতো টেলিফোন ইলেকট্রিক যে আপনার মিডিয়া আপনার আসলে টেলিফোন আসলানি কি সব জিনিস গাঁরে পৌঁছাইয়া এবে আপনার জিনিস অর্ডর করবে সেই যে বাহার কোম্পানিটা আপনার জিনিসটা দেব সে কটক নিয়ে গাঁরে পৌঁছাইব সেই সেই গাঁ আখপাখ অঞ্চলে যে 10-15-20 জন জিনিস তাঁর পৌঁছাইবা তাঁকু আনবা এবে পোস্ট অফিসকে এবার সে ব্যাঙ্ক ভয়া কলে আপনার স্লোলি এবে কোণ ইজি হয়েযাব আপনার সমস্ত আকাউন্ট খোললানি সো আপনার পয়সা দেবার নেবার কারবার বি সুবিধা হয়েযাব স্লোলি স্লোলি সুবিধা সিস্টম গুলা আস্তে আস্তে ঠিক হয়ে যাচ্ছে সময় লাগুছি কিন্তু ঠিক হয়ে যাচ্ছে তো সেসবু আখি আগে রক্ষিকি আপনার নিজে চিন্তা করি মোপাই কোটা আপনার ভাবছেন কে গোটে আপনার কহবে কোণী জিনিস স্টার্ট করা যেপর নিজে কনভিন্স নইছেন তাপরে বিশ্বাস সৃষ্টি নহিছে এটা কলে ঠিক হব ভাল হব সে পর্যন্ত কাহা কথায় কলে আপনার 100% করে সফল হয়ে পারবে সো যেকোন ছোটিয়া যেটা স্যার কহিলে যে ছোট বড় কিছু না যেকোনো কাম করবে আপনার যদি মনস্থ কলে মু এটা করবি আর তা পছে লাগি রহবে সব লাগি রহবে বড় জিনিস কারণ আপনার কলে পুনি নহেলা ফেরিয়ে সে আগুড়ি নাই ফোকস রহবে করিকি সেই চাষ করতু কৃষিভিত্তিক করতু কি নন আ নন কৃষিভিত্তিক কি কৃষি ছাড়িকি আর কিছু করতু যেকোনো কাম কলে ছোট আসলে বড় বড় যাব কিন্তু তারপরে বস তার ফ্যুচর কোণ অছি তার কেতে লেভেল এক্সপ্যান্ড করি হব তার কোণ ফ্যাসিলিটি অছি ব্যাঙ্কের ফ্যাসিলিটি কোণ নেই হব বন্ধু বান্ধব ফ্যাসিলিটি কোণ নেই হব কো কোম্পানি দৌছি সব গোটে স্টডি করিকি করবে মু 100% সিওর এটা সকসেসফুল হব নিশ্চয় অসমাদমটোল শুনুথিবে কৃষি খালি কহিলেনি যদি চাহুচ্চ আপনার কৃষি যদি অছি জায়গা বডি অছি তা উপরে বি করি পারিবে আউ নচেত অন্য কাম বি করি পারিবে কিন্তু বড় কথা সে যেটি কহিলে আপনার ইচ্ছা শক্তিটা হচ্ছে বড় কথা আপনি যদি ফোকস হবে ইচ্ছা শক্তি যদি আপনার অছি মু আশা করছি এমতি গোটে খাস কিছু আমি কহুনি যে আপনার লক্ষ লক্ষ টাকা মাসক কমাইকি গোটা ভারী গোড়া গাড়ি চড়ি বুলিবে কিন্তু আপনার নিজে বঞ্চি 5 জনটা পরিবারকু বঞ্চাই পারিবে এতে কোনসি সন্দেহ করিবার নাই তবে অসকান্ত বাবু প্রকৃতিতে যা আপনার বর্তমান বি কৌলে পূর্বরু যে গোটে মানসিকতা পুন কলর আসলে এ তো বহু কলর কুহতু বন্ধু কে কুমার হ্যালো হ্যাঁ কুহতু যাজপুর জেলার কুমার আপনার নাটা রঙ্গাধর মহাপাত্র আচ্ছা কুহতু কোণ আপনার জানি জন চাষি লোক জমবাড়ি মো 8-10 একর আছে আচ্ছা পিলা মানে পাঠ সাঠ পড়লে ঝিও বাহার করছি বড় পুয় বাহার করছি সান পুয় দুইটাই করছি কিছু চাষ প্রতি পিলাকে আর আগ্রহ নাই যাও দেখবে জমি পয়সা আসিয়া পাই মোর বয়স ষাটি হলানি কোণ গোটে কলে এটি এরিয়ারে আমার এটি পিলার দাম চাষ পনিপরিবা চাষ আচ্ছা আজ্ঞা আম এরিয়া সৃষ্টি এরিয়া কিন্তু বর্তমানে বিলরে আর বেপার মূল্য যা কাম করে নি 30 টাকা মজুরি লাগে 2 ঘন্টা কাম করি করে ও আপনার আপনার বুঝি পারলে আপনার যে পরিস্থিতি অনেক বুঝি পড়ছি অশোক মু পচার সে বিষয়ে বুঝাই দেছি যাজপুর জন বন্ধু করছেন বয়স 60 বর্ষ হল পিলা মানে বাহারে চাকরি বাকরি কলে তাঁকর জায়গা বডি অছি সে নিজে পরিশ্রম করে ভালো জিনিস করুলে কিন্তু পিলা মানে আর ইচ্ছুক নুহতি সে জায়গা কাম করবার লাগি গাঁরে যে আমি কৌছে এগ্রিকলচর করতু বা কৃষি করতু গাঁরে শ্রমিক মিলিয়া বড় কষ্ট হল লোক বি মিলু না 200-300 টাকা দেলে সে পচারছেন মোটর 7-8 একর জায়গা আছে আর পিলা তো কে ইচ্ছুক হো না কোণ আপনার গোটে এরকম গোটে চিন্তাধারা দেলে সে তাকে উপযোগ করে পারতে এবং খুশি রইপারতে দেখুন আজকাল বহু প্রকার কন্ট্রাকচুয়াল ফার্মিং স্টার্ট হয়ে গেল মানে হচ্ছে ধর আপনার সে এরিয়া যদি গোটে জিনিস ভাল হচ্ছে আখু চাষ হচ্ছে কি গোটে ফুল চাষ হচ্ছে কি পনিপরিবা চাষ হচ্ছে কিছু লোক মানে বাহারে ধর যে বাহারে মানে বেপারী মানে অহর মানকরে সে জায়গাকে যাচ্ছেন যাইকি সে এই 5 একর জায়গায় আমি পয়সা লগাইবু আপনার আম তরফ সে তত্ত্বাবধান করবে যা হব আমি কিনিকি নিয়ে যাবু আপনার করেপারে কিনি নিয়ে যাবু আউ সেই যে জিনিস হব তাপাই যা দরকার আপনার ফাইনান্স পয়সা হো কিংবা তাকে টেকনোলোজি যা দরকার আপনি সব জিনিস আমি যোগাইবু আমি তাপাই মার্কেট মিলিগাল
ଆପଣଙ୍କୁ ପଇସା ମିଳିଲା, ବିଜନେସ୍ ମିଳିଗଲା, ଖାଲି ତା ତତ୍ତ୍ୱାବଧାନ କରିବାକୁ ଅଛି। ସତ କଥା ଗୋଟେ କହିଲେ ଯେ ଲୋକ ମିଳୁନାହାନ୍ତି, ଏଇଟା ଖାଲି ସବୁ ଜାଗାରେ ଏଇଟା ହୁଏ। ଏବେ ସ୍ଲୋଲି ସ୍ଲୋ ମେକାନାଇଜ୍ ହେଇଯାଉଛି, କାରଣ ଲୋକମାନେ ଆଉ ପୁଣି ଫେରିବେ, କିଛି ନାହିଁ ଫେରିବେ, ଏଇଟା ଗୋଟେ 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 ଟ୍ରାନ୍ସଫର୍ମେସନ। ଲୋକମାନେ ସହରରେ ଭାବୁଛନ୍ତି, ଚାକଚକ୍ୟ ଟିଭି ମିଡ଼ିଆ ଆସିଲା, ଲୋକ ଭାବୁଛନ୍ତି ସେଇ ଜୀବନଟା ବିତେଇବା ପାଇଁ, କିଛି ଲୋକ ଏବେ ଚାହୁଁଛନ୍ତି ସହରରୁ ଏଇ ଗ୍ରାମାଞ୍ଚଳ ରହିବା ପାଇଁ, ସେଇଟା ଚାଲିବ, ଗୋଟେ ଚାଲିବ। ଏଇ ସମୟ ଭିତରେ ଯେଉଁ କହୁଛନ୍ତି ଯେ ଆପଣଙ୍କର ପଳେଇଛନ୍ତି, ଆପଣ ଯଦି କୌଣସି ପ୍ରକାର ମାନେ ସେଠି ଲୋକାଲି ପାଖରେ କିଏ ଲୋକ ଥିବେ ତାଙ୍କ ସହିତ ମିଶିକି କିଛି ଷ୍ଟାର୍ଟ କରିପାରିବେ, ସେଇ 7 ଏକର ଜମିରେ ଗୋଟେ କ'ଣ ଗୋଟେ ଫାର୍ମିଂ କରିକି ଗୋଟେ ପର୍ଟିକୁଲାର ଜିନିଷ ଉପରେ କରିକି ପନିପରିବା ହଉ ଯଦି କହୁଛନ୍ତି କରିକି ଯୋଗାଇ ପାରିବେ, ନହେଲେ ଆପଣ କାହା ସହିତ ସହଜରେ କି କେଉଁଠି କିଏ ଅଛନ୍ତି ତାଙ୍କ କଥାବାର୍ତ୍ତା କରିକି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, ମାନେ ଆମେ ଯେଉଁ କହୁଛନ୍ତି କୃଷି ବିଜନେସ୍, କୃଷି ଭିତ୍ତିକ ବିଜନେସ୍ ଷ୍ଟାର୍ଟ କରିପାରିବେ। ହଁ, ପ୍ରକୃତ ଅସ୍କନ୍ତ ଭଲ କଥାଟିଏ କହିଲେ, ଏଇଟା ଗାଁ ଗହଳିରେ ଅନେକ ଲୋକଙ୍କର ଇଏ ଗୋଟିଏ ଭାରି ଚିନ୍ତାର ବିଷୟ ଯେ ଜାଗା ଅଛି, ପିଲାମାନେ ଆଉ ବୁଝୁନାହାନ୍ତି, ପିଲାମାନେ ପାଠ ପାଠ ପଢ଼ିକିରି ଶିକ୍ଷିତ ହୋଇଗଲେଣି ଆଉ ସେ ଚାହୁଁନାହାନ୍ତି। ତେଣୁ ଆପଣ ଗୋଟେ ଭଲ କଥାଟେ କହିଲେ, ଠିକ୍ ଅଛି ତୁମେ ପିଲାମାନେ ଯଦି ଗାଁରେ ଚାଷ ନ କରୁଛ ଠିକ୍ ଅଛି, କିନ୍ତୁ ଏତିକି ତ କରିପାରିବେ, କେଉଁମାନେ ଆକୁ ଗୋଟେ କୋଅପରେଟିଭରେ ନେଉଛନ୍ତି, କି ପ୍ରକାର ଚାଷ ସେଠି ହେଇପାରିବ ଆପଣ ଭୁବନେଶ୍ୱରରୁ ବୁଝିପାରିବେ, ଏବଂ ସେହିପରି ସଂସ୍ଥା ସହିତ ସହଯୋଗ କରିକିରି ତାଙ୍କୁ ନେଇ ଯଦି ଗାଁରେ ଜୁଟେଇ ଦେଇପାରିଲେ ଆଟଲିଷ୍ଟ ସେ ଆପଣଙ୍କ ଜାଗାଟାକୁ ନେଲେ। ଆପଣ ଯେଉଁଟା ବର୍ତ୍ତମାନ ଆପଣ କହୁଥିଲେ, ପଇସାର ଅଭାବ ନାହିଁ, ମାର୍କେଟର ଅଭାବ ନାହିଁ, ସେମାନେ ପଇସା ଦେବେ, ସେମାନେ ମାର୍କେଟ ବି ଯୋଗାଇବେ ଏବଂ ସବୁ ଜିନିଷ କରିବେ। ଏଇଟା ବି ଷ୍ଟାର୍ଟ ହେଇଗଲାଣି, ଏଇଟା ଓଡ଼ିଶାରେ ବି ଷ୍ଟାର୍ଟ ହେଇଗଲାଣି, କିଛି ଲୋକମାନେ ଏଠୁ ଯାଇକି କୋରାପୁଟ ବର୍ତ୍ତମାନ ଗୋଟେ ବ୍ରେକ୍ ଲାଗି ଦର୍ଶକ ବନ୍ଧୁ, ଆଉ ଅଳ୍ପ ସମୟ ପରେ ବର୍ତ୍ତମାନ ପୁଣି ଆମେ ଗୋଟେ ବିରତିରେ ଯାଉଛୁ, ଅଳ୍ପ ସମୟ ପରେ ପୁଣି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବୁ। ବିରତି ପରେ ଦର୍ଶକ ବନ୍ଧୁ ପୁଣି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ, ପୁଞ୍ଜି ନିବେଶ କାର୍ଯ୍ୟକ୍ରମକୁ। ଜଣେ କଲର୍ ଅଛନ୍ତି, କୁହନ୍ତୁ କିଏ। ହ୍ୟାଲୋ, ନମସ୍କାର ଆଜ୍ଞା। ନମସ୍କାର, କେଉଁଠୁ କହୁଛନ୍ତି ଆପଣ? ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଛି ଆଜ୍ଞା। ହଁ କୁହନ୍ତୁ, ଭୁବନେଶ୍ୱର କେଉଁଠୁ? ଭୁବନେଶ୍ୱରରୁ କହୁଛି ଆଜ୍ଞା। କୁହନ୍ତୁ ଆଜ୍ଞା, ମୋର ଆଜ୍ଞା ଜମି ଟିକେ ଅଛି, ସେଇଠି ଆଜ୍ଞା ପାଣି ଟିକେ ଅସୁବିଧା, ମୋତେ ଆଜ୍ଞା ସବୁ ପ୍ରକାର କୃଷି କରିବାର ଜଣା ଆଜ୍ଞା, ଆଖୁ ସାରୁ ପାନ ଧାନ ସବୁ ପ୍ରକାର ପରିବା ଆଜ୍ଞା କରିପାରିବି। କ'ଣ ଅସୁବିଧା କ'ଣ ଅଛି ଆଜ୍ଞା? ମୋତେ ଟିକେ ପାଣି ଟିକେ ଆଜ୍ଞା କେମିତି କ'ଣ ସୁବିଧା ହେଇପାରିବ, ଟିକେ ପାଣି ଅଭାବ। କୋଉଠି ଆପଣ? ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ପାଖରେ କୋଉଠି ସେଇଟା? ହ୍ୟାଲୋ, ଜମିଟା ଆଜ୍ଞା ମୋର ହଉଛି ବରହମପୁର ଗୋପାଳପୁର ପାଖରେ ଆଜ୍ଞା, ବାଲାଜୀ ପଲି ଆଜ୍ଞା। ଆଚ୍ଛା ଠିକ ଅଛି, ତାପରେ ଆପଣଙ୍କ ଜମି ଅଛି, ଆପଣ ଚାହୁଁଛନ୍ତି ପାଣିଟା ନାହିଁ, ଏହା ତ ଆଉ କ'ଣ, ପାଣିଟା ହେଇଗଲେ ଆପଣଙ୍କର ହେଇଯିବ, ପାଣିଟା ହେଇଗଲେ ହେଇଯିବ, ପାଣି ଟିକେ ଆଜ୍ଞା। ଆଚ୍ଛା, ଆପଣ କିଛି ପୁଞ୍ଜି ଲଗେଇ ପାରିବେ ତା ଦେହରେ? ପାଣି ଟିକେ ଅସୁବିଧା ନା, ତା ଦେହରେ ପୁଞ୍ଜି କିଛି ଲଗେଇ ପାରିବେ ଆପଣ? ମୟସ୍କନ୍ଦ ବାବୁ ଆପଣଙ୍କୁ ଭଲ ଗୋଟେ ଜଣେଇବେ ଜିନିଷ, ଆପଣ କିଛି ଅଳ୍ପ କିଛି ପୁଞ୍ଜି ଯଦି ଲଗେଇ ପାରନ୍ତେ ନା ହେଇପାରିବ। ମୁଁ କହୁଛି ଅସ୍କନ୍ଦ ବାବୁ ଆସୁଛନ୍ତି, ସେ ଆପଣ ଜଣେଇବେ, ତାଙ୍କର ବରହମପୁର ପାଖରେ 7-8 ଏକର ଜାଗା ଅଛି, ସେ ଆଗରୁ ସବୁ ଜିନିଷ ସେଠି ହେଇପାରିବ, କିନ୍ତୁ ତାଙ୍କର ସେଠି ପାଣି ଟିକେ ଅଭାବ, ଆଉ ସେ ପାଣିଟା ପାଇଲେ ସେ କରିପାରନ୍ତେ। ତେଣୁ ଆପଣ, ମୁଁ ସେ କହୁଥିଲି ଯଦି କିଛି ପୁଞ୍ଜି ଯେଉଁ ଅଳ୍ପ କିଛି ପୁଞ୍ଜିରେ ଯଦି ପାଣି, ଆପଣ କ'ଣ ତାଙ୍କୁ ସଜେଷ୍ଟ କରିବେ? ଯଦି ଆପଣ ଯଦି ସେଠି କିଛି ଖର୍ଚ୍ଚ କରିକି ଇରିଗେସନ୍ ମାନେ ଯେଉଁ ଆପଣଙ୍କୁ ବୋରୱେଲ୍ କରିପାରିବେ, ସେଥିରେ ପାଣି ଆସିପାରିବ, ନହେଲେ ଆଜି କମ୍ ପାଣିରେ କେଉଁ ଚାଷ ହେଇପାରିବ ସେଗୁଡ଼ା ବି ଶୁଣୁଥିବେ ନିଶ୍ଚିତ ଭାବେ। ଅସ୍କନ୍ଦ ବାବୁ ଯାହା କହୁଛନ୍ତି ବଡ଼ ସୁନ୍ଦର କଥା କହୁଛନ୍ତି, ନୁହେଁ ଯେ ଆପଣଙ୍କ ସେଠି ଯାହା ଚାଷ ହେଉଛି ତାକୁ ଆପଣ ଭାବିଲେ ହେବନି, କମ୍ ପାଣିରେ କ'ଣ କ'ଣ ଚାଷ ହେଇପାରିବ ତାକୁ ଯଦି ଆପଣ ସେଠିକାର ଯେ କୃଷି ଅଧିକାରୀ ଥିବେ ତାଙ୍କ ସହିତ ଆପଣ ଯୋଗାଯୋଗ କରିବେ, ଆଉ ସେଗୁଡ଼ାକୁ ନେଇକି ଆପଣ କରିବେ, କେଉଁ ଚାଷ ଯଦି କମ୍ ପାଣି ଦରକାର, ତା ପାଇଁ ଏବେ ଦେଖୁଛି ନୂଆ ଟେକ୍ନୋଲୋଜି ୟୁଜ୍ ହେଲାଣି ଯେଉଁଥିରେ ବହୁତ କମ୍ ପାଣିରେ। ମୁଁ ଦେଖୁଥିଲି ଏବେ ଜୟନ୍ ଇରିଗେସନ୍ ଜଣେ ଗୋଟେ କମ୍ପାନୀ ଆସିଥିଲା, ଇରିଗେସନ୍ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ କଥା ହେଉଥିଲି, ସେମାନେ ବହୁତ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ବହୁତ କାମ ଯେତେ ପାଣି ଆମେ ସାଧାରଣ ୟୁଜ୍ କରାଯାଏ ତା'ର
ଏକ ମାନେ ଚାରି ଭାଗରୁ ଭାଗରେ ସେତିକି ପାଣିରେ ଆମର ଗଛ ପତ୍ର ମାନେ ଆମେ ଚାଷ କରିପାରିବା, ପାଣି ବହୁତ ନଷ୍ଟ ହେଉଛି ଆମର ସେ କହୁଥିଲେ ସେ ବିଷୟରେ। ସୋ ସେସବୁ ଟେକ୍ନୋଲୋଜି ୟୁଜ୍ କରି କରିହେବ, ବଟ୍ ତାଙ୍କ ପାଖରେ କେତେ ପୁଞ୍ଜି ଥିବା ତା ବିଷୟରେ ଦେଖାଇବା ଦରକାର। ଯଦି ମିଳିମିଶି କିଛି କରିପାରିବେ ବଡ଼ କଥା, କି ଆଉ ଦୂରରେ କେଉଁଠି ପାଣିର ସୁଯୋଗ ଅଛି ସେ ପାଣି ସେଇ ଡିଜେଲ ମାନେ ବୋଦଲ ଆଣି ଉଠେଇକି ତାକୁ ଯଦି ଆଣିପାରିବେ ସେ ପାଇପ୍ ମାଧ୍ୟମରେ ଆଣିକି ତାକୁ କରିପାରିବେ। ସୋ ସେଇ ଜାଗା ସେଇଟାକୁ ସେଠି ଲୋକାଲି ତାକୁ ସଲ୍ଭ କରିବାକୁ ପଡ଼ିବ। ଭଲ କଥାଟେ କହିଲେ ଯେ ଯଦି ପାଣି ନାହିଁ, ପାଣି ତାହେଲେ ବୋରୱେଲ୍ ହେଉ କି ବୋରୱେଲ୍ ଲାଗି ବି ସରକାରଙ୍କ ତରଫରୁ କିଛି ମିଳୁଛି, କି ନହେଲେ ଆପଣ କେଉଁଠୁ ଯଦି ଚାରି ପାଞ୍ଚ ଜଣ ମିଶି କରିପାରିବେ, ନଚେତ ଆଉ ଗୋଟେ ବଢ଼ିଆ କଥା କହିଲେ ଯେ ଏଇ ତ ହେଲା ବିଜ୍ଞାନର କଳାକୌଶଳ। ଆଉ ତା ଦେହରେ ବର୍ତ୍ତମାନ ଆମକୁ ଖୋଜିବାକୁ ପଡ଼ିବ ଏରକମ କିଛି ଚାଷ ଯେଉଁଟାକି ଅଳ୍ପ ପାଣିରେ ହୋଇପାରିବ, ବା ପାଣିଟାକୁ ଯେଉଁ ମିସ୍ୟୁଟିଲାଇଜ୍ ହେଉଛି ତାକୁ କେମିତି ଭାବେ କରିହେବ। ଯେଉଁ ଜେନ୍ ଇରିଗେସନ୍ କଥା କହୁଥିଲେ, ସେ ଯେଉଁ ଷ୍ଟ୍ରିପ୍ ଟାଇପ୍ର ଯେଉଁ ଚାଲେ, ଏବେ ଦେଖନ୍ତୁ ମୁଁ ଯାଇଥିଲି ଦୁବାଇ ଯାଇଥିଲି, ସେ କିଛି ବାଟ ଗଲା ପୁରା ମରୁଭୂମି ଭିତରେ ସେ ଚାଷ କରୁଛନ୍ତି ପନିପରିବା। ଭାବିଲେ ଦୁବାଇର ମରୁଭୂମି ଭିତରେ ଯଦି ପନିପରିବା କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଉ ପୁରା ଗ୍ରୀନ୍, ମୁଁ କେମିତି ସେ କେମିତି ପାଣିଟାକୁ ଗୋଟେ ନଷ୍ଟ ନ ହେବ, ସେ ପାଣିଟା ପୁଣି ଫେରିକି ପାଣିକି କଲେକ୍ଟ କରୁଛନ୍ତି କେମିତି, ବହୁତ ବଡ଼ ଟେକ୍ନୋଲୋଜି ମାନେ ୟୁଜ୍ କରୁଛନ୍ତି। ତ ଆମେ କାହିଁ କରିପାରିବୁନି ଦୁବାଇରେ ଯଦି ହେଇପାରୁଛି, ଆମେ ବ୍ରହ୍ମପୁରରେ କାହିଁ ନ କରିପାରିବୁ? ଯଦି ଆମେ ମରୁଭୂମିରେ କରିପାରିଲେନି, ସେଇଟା ଗୋଟେ କହିଲା ଲୋକମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିପାରୁ। ସେଇ ଯେଉଁ ଗୋଟେ ସିଷ୍ଟମ୍ କରିବା ଦରକାର, ଲୋକମାନେ ଏଇଟା ତାଙ୍କ ଇଚ୍ଛା ଅଛି କରିବା ପାଇଁ, ବଟ୍ କେମିତି କରିବେ, କ'ଣ କରିବେ, କିଏ କରିବ? ସୋ ଆମ ଯଦି ଗୋଟେ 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 କାହା ମାଧ୍ୟମ, ସେ ସ୍ୱେଚ୍ଛାସେବୀ କୁହନ୍ତୁ କି ସରକାର କୁହନ୍ତୁ କି କାହାର ଇଣ୍ଟରେଷ୍ଟ ଅଛି କୁହନ୍ତୁ, ସେମାନଙ୍କୁ ଯଦି ଇନଫର୍ମେସନ୍ ପ୍ରପର୍ଲି ତାଙ୍କ ପାଖରେ ପହଞ୍ଚି ପାରନ୍ତା, ତା ବହୁତ ଭଲ କହେ। କିଏ କହିଲା ଆମର ଲୋକଙ୍କର କୃଷି କରିବାକୁ ଇଚ୍ଛା ନାହିଁ? ବହୁତ ଲୋକ ଇଚ୍ଛା ଅଛି, ବଟ୍ ଏଇସବୁ ଛୋଟ ଛୋଟ ସମସ୍ୟା ନେଇ ସେ ଅଟକି ଯାଇଛନ୍ତି। ସେ ସମସ୍ୟା ଗୁଡ଼ିକୁ ଯଦି ସମାଧାନ କରିଦେଇପାରିବା, ଆମେ ପୁଣି ଫେରିପାଇବା ଆମ କୃଷି। ପ୍ରକୃତରେ ସମସ୍ୟା କଥା ଆସିଲେ ସବୁବେଳେ ଆମେ କହେ ଯେ ସରକାର ସମାଧାନ କରନ୍ତୁ, କିନ୍ତୁ ଆମେ ଏଇଠି ବସିଛେ ଏଇ ଆଲୋଚନା କରିବା ଲାଗି ପ୍ରକୃତରେ ଛାଡ଼ନ୍ତୁ ସରକାରଙ୍କୁ, ଆମ ଭିତରେ ସେଇ ଆଖପାଖ ଗାଁ ଆପଣଙ୍କ ଅଞ୍ଚଳରେ ବି ଏମିତି କିଛି ଲୋକ ଅଛନ୍ତି ଯାହା ପାଖରେ କିଛି କିଛି ପଇସା ଅଛି, ସେମାନେ ଯଦି ମିଳିତ ଭାବେ ବି ଚାହିଁବେ ୟାକୁ ଡେଭଲପ୍ ବି କରିପାରିବେ। ମାନୁଛେ ୟାକୁ କଲେ ଆପଣ ଯେ ଗୁଡ଼ାଏ ପଇସା କମେଇଦେବେ ସେ କଥା ନାହିଁ, କିନ୍ତୁ ନିଜ ଅଞ୍ଚଳକୁ ଉନ୍ନତି କରିବା ସହିତ ଆପଣ ବଞ୍ଚିବାର ବି ସମସ୍ତ କିଛି ବାଟ କରିପାରିବେ। ଆଚ୍ଛା ଶୁଣନ୍ତୁ, ଆପଣ ଯେଉଁ ବର୍ତ୍ତମାନ ଦୁବାଇ କଥା କହୁଥିଲେ, ମରୁଭୂମି ଭିତରେ ଦେଖୁଥିଲେ, ଆପଣ ବି ଅନ୍ୟ ଅନ୍ୟ ଜାଗାରେ ବି ବୁଲିଛନ୍ତି ବହୁ ଜାଗା, ଏବଂ କ'ଣ ଆପଣ ଭାବନ୍ତି ଆମର ଓଡ଼ିଶାରେ ଆପଣ ଅଛନ୍ତି ସେଠି ବି ଦେଖୁଛନ୍ତି, ଲୋକଙ୍କର ଚିନ୍ତାଧାରା ଭିତରେ କ'ଣ ଆପଣ ଗୋଟେ ସାମାନ୍ୟ ଫରକ ଭାବନ୍ତି? ଆମ ଲୋକମାନେ କ'ଣ ପ୍ରକୃତରେ କାହିଁକି ପାଠପାଠ ପଢ଼ିସାରିଲା ପରେ ନିଜ ଗାଁରେ ସବୁ ଥାଇକିରି ମଧ୍ୟ 5-7 ହଜାର ଟଙ୍କା ଲାଗି ଭୁବନେଶ୍ୱରକୁ ଦୌଡ଼ି ଆସନ୍ତି? କ'ଣ ମୁଁ କିଛି ବୁଝିପାରେନି ଆଜି ଆମ ଭିତରେ କ'ଣ କହୁଥିଲି, ଆମର ସାମାଜିକ ବ୍ୟବସ୍ଥାଟା ଏମିତି ହେଇଯାଇଛି, ମାନସିକତା ଏମିତି ହେଇଯାଇଛି, ଆମେ ଭାବ ଯିଏ ଭିତରେ ବସି କାମ କରୁଛି ସିଏ ହିଁ ଉନ୍ନତ କାମ କରୁଛି। ଏଇ ଯେଉଁ କୌଣସି କାମକୁ ଆପଣ ଯେଉଁ କଳ୍ପନା କହୁଛନ୍ତି ଛୋଟ କି ବଡ଼ ଭାବିବା କଥା ନୁହଁ, ସବୁ କାମ ଏକା। ମାନେ ମୁଁ ଯେ ଲେଖୁଛି ବଡ଼ କାମ କହୁଛି ଯେ ସଫା କରୁଛନ୍ତି କାମ, ସବୁ କାମର ଇମ୍ପୋର୍ଟାନ୍ସ ଅଛି। ସେଇ ଜିନିଷଟା ଅନ୍ୟ ଦେଶମାନଙ୍କର ଲୋକମାନେ ଦେଖନ୍ତିନି, ଲୋକମାନେ ସବୁ କାମକୁ ରେସ୍ପେକ୍ଟ କରନ୍ତି। ସେ ଦେଖିବେ ଯିଏ ଝାଡ଼ୁମୁ ଅଛି ତାକୁ ବି ରେସ୍ପେକ୍ଟ, ସିଏ ତା କାମ ସିଏ ବି ଅଧିକା ଯେତିକି ଇନକମ୍ କରୁଛି, ଗୋଟେ ଲୋକ ଯାଉଛି ଇଞ୍ଜିନିୟରଟା ସିଏ ବି, ସବୁ କାମରେ ତା ଇମ୍ପୋର୍ଟାନ୍ସ ଅଛି। ଆମ ଦେଶରେ ସେଇଟା ଅଭାବ, ସେଇ ଆମ ମୂଳ ଯେଉଁ ମାନେ ଇତିହାସ କ'ଣ ହେଇଥିବ ମୁଁ କହିପାରିବିନି କାହିଁକି ଏଇଟା ହେଇଛି, କିନ୍ତୁ ଏଇଟା ଗୋଟେ ବଡ଼ ଜିନିଷ ଯେ ଲୋକମାନେ ଭାବନ୍ତି ମୋ ପୁଅ ଯଦି ଯାଇକି ଏଠି 5,000 ଯଦି ଗାଁ ସ୍କୁଲରେ କରିହେବ, ଟିଚର୍ ହେଲେ ତାକୁ ଅସୁବିଧା ହେବ, କିନ୍ତୁ ସେଇ 5,000-2,000 ଟଙ୍କା ଯଦି ପାଉଛି ସହରରେ ଯାଇକି ପଠାଉଛି, ସେଇ ଯେଉଁ ମାନସିକତାଟା ସେଇଟା ପରିବର୍ତ୍ତନ ନିତ୍ୟାନ୍ତ ପରିବର୍ତ୍ତନ ହେଲାଣି। ସ୍ଲୋଲି ଲୋକମାନେ ସବୁ ଗାଁକୁ ଫେରିଲେଣି, ଏବେ ଦେଖିବେ ସବୁ ଇକୋ ଟୁରିଜିମ୍ କଲେଣି, ଏବେ ସହର ଲୋକମାନେ ବ୍ୟସ୍ତ ହୋଇପଡ଼ିଲେଣି ଆମେ ଗାଁକୁ ଫେରିଯିବା, କାରଣ ପ୍ରଦୂଷଣ ସହରରେ ବଢୁଛି, ସହରରେ ବହୁତ ଅସୁବିଧା ଅଛି। ସେ ଗାଁରେ ଯେଉଁ କ୍ଲାଇମେଟ୍, ଯେଉଁ ଜଳବାୟୁ ଅଛି, ଯେଉଁ ସୁସ୍ଥ ପରିବେଶ ଅଛି, ବହୁତ ଭଲ ଜିନିଷ ଅଛି, ଲୋକମାନେ ତାକୁ ବ୍ୟାକୁଳ ହେଲେନି ପାଇବା ପାଇଁ। ସୋ ସ୍ଲୋଲି ଏଇଟା ଗୋଟେ ଚାଲିବ, ଗାଁରୁ ସହଜ ସହଜ ଗାଁକୁ ଆସିବେ ଏଇଟା ଚାଲିବ। ତାହେଲେ ଆପଣ କହିବା ଅନୁସାରେ ଏଇଟା ଗୋଟେ ଭଲ କଥା ହିଁ ପୁଣି କହିଲେ, ଇକୋ ଟୁରିଜମ୍ ଯେଉଁଟାକି ଗାଁ ଅଞ୍ଚଳରେ ଅଳ୍ପ ପୁଞ୍ଜିନିବେଶରେ ବି ହେଇପାରିବ, ତେଣୁ ଯେଉଁ ସହରରେ ପବନ ଲୋକ ପାଉନି ବୋଲି ଗାଁକୁ ଯାଉଛି। ଏବେ କ'ଣ ହେଉଛି ଦେଖନ୍ତୁ, ଏଇ ଓଡ଼ିଶାରେ ବି ହେଲାଣି କି ଭାରତ ହେଲାଣି, ସେମାନେ ସେ ଗାଁମାନଙ୍କରେ ଲୋକମାନେ କିଛି ସହରୀ ଲୋକ ଆସୁଛନ୍ତି କି ବିଦେଶ ଲୋକ ଆସୁଛନ୍ତି, ସେମାନେ ଗାଁ ଦେଖିନାହାନ୍ତି, ଭଲ ଗାଁ ଦେଖିନାହାନ୍ତି, ସେମାନେ ଭାରତର ଗ୍ରାମ୍ୟ ଜୀବନଟାକୁ ଅନୁଭୂତି କରିବାକୁ ଚାହୁଁଛନ୍ତି। ସେମାନେ ଆପଣ ଯିବେ ଧର ଏଇଠି ବଦମପୁରରେ କରିଛନ୍ତି, ସେ ବଦମପୁର ଗଲେ ବଦମପୁର ଆପଣଙ୍କ ଘରେ ରହିଲେ, ଆପଣଙ୍କ ଘରେ ରହିବେ, ଆପଣ ରାନ୍ଧିକି ଦେବେ, ସେ ଖାଇବେ, ଖାଇକି ସେ ଅନୁଭୂତି କରିକି ତାଙ୍କୁ ଟିକିଏ ପରିଷ୍କାର ପ୍ରଥମ ବ୍ୟବହାର ଭଲ କରି ଆମ ଲୋକ ଟିକିଏ ଭଲ କଥାବାର୍ତ୍ତା କରିପାରୁଥିବେ, ସୋ ସେ ଗ୍ରାମ୍ୟ ତାଙ୍କୁ ଗୋଟେ କ'ଣ ଇକୋ ଟୁରିଜିମ୍ କହୁଛି, ଭିଲେଜ୍ ଟୁରିଜିମ୍ ଭଳିଆ କହୁଛନ୍ତି, ଯେଉଁଟା ଆପଣ କହୁଛନ୍ତି ଇକୋ ଟୁରିଜିମ୍। ଯାହା ହଉ ଅଶୋକାନ୍ତ ବାବୁ, ଆଜି ଆମର ଆଲୋଚନା ଭାରି ଭଲ ଆଲୋଚନା ହେଲା, କିନ୍ତୁ ଆହୁରି ଦୀର୍ଘତମ ଧରି ରହିବା କଥା। ଦର୍ଶକ ବନ୍ଧୁ, ଆମେ ଯେଉଁ
ଲକ୍ଷ୍ୟ ନେଇ ଆମର କାର୍ଯ୍ୟକ୍ରମଟାକୁ ଆଜି ଚଲେଇଥିଲୁ ବା ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଆମେ କରିଆସୁଛୁ, ଚାରିଆଡ଼େ ଆପଣ ଦେଖୁଛନ୍ତି ପୁଞ୍ଜି ନିବେଶ, ପୁଞ୍ଜି ବଜାର ଉପରେ ହେଉ, ମ୍ୟୁଚୁଆଲ୍ ଫଣ୍ଡ ହେଉ, ସେୟାର ମାର୍କେଟ୍ ହେଉ, ତାଠାରୁ ଆମେ ଟିକିଏ ଅଲଗା ହେବାକୁ ଚାହିଁଲୁ। ଆମେ ଚେଷ୍ଟା କଲୁ ଯେ ପ୍ରକୃତରେ ପୁଞ୍ଜିମାନେ ଖାଲି ଟଙ୍କା ନୁହେଁ, ପୁଞ୍ଜିମାନେ ଅନ୍ୟ ଜିନିଷକୁ ନେଇ ବି ପୁଞ୍ଜି ଧରାଯାଇପାରେ। ଗ୍ରାମାଞ୍ଚଳରେ କିପରି ଭାବେ ଅଳ୍ପ ପଇସାକୁ ଲଗେଇ କେମିତି ସେମାନେ ନିଜେ ବଞ୍ଚିବେ, ତାଙ୍କର ଆର୍ଥିକକୁ ଉନ୍ନତି କରିବେ ଏବଂ ପରିବେଶକୁ କେମିତି ଭଲ କରିବେ, ତା ଉପରେ ଆମର ଲକ୍ଷ୍ୟ ରହିଲା। ଏବଂ ଆମେ ଆ ପରେ ସବୁବେଳେ ଚେଷ୍ଟା ରଖିବୁ ଯେ ଏଇରକମ କିଛି କିଛି ଛୋଟ ଛୋଟ ଅଳ୍ପ ଇନଭେଷ୍ଟମେଣ୍ଟରେ ଆପଣ ଗ୍ରାମାଞ୍ଚଳରେ କିପରି କାମ କରିପାରିବେ। ଆଜି ଯେମିତି କୃଷି ଉପରେ କହିଲେ, ପୁଣି ପରବର୍ତ୍ତୀ ଆମେ ଚେଷ୍ଟା କରୁ ଏମିତି କାର୍ଯ୍ୟକ୍ରମ କରିବା ଲାଗି, ଆପଣମାନଙ୍କୁ ଜଣାଇ ଦେବା ଲାଗି ଯେ ଛୋଟ ଛୋଟ ଆପଣ କଳକାରଖାନା ଏକ୍ଜାକ୍ଟଲି ତାକୁ କହିହେବନି, ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିପାରିବେ। ଯେମିତି ଆ ଉପରେ ଆମର ଆଜି ଆଲୋଚନାରେ ବାହାରିଛି ଯେ କୋପରେଟିଭ ସେଟାକୁ ଏକ୍ଜାକ୍ଟଲି ନୁହେଁ, ଚାରି ପାଞ୍ଚ ଜଣ, ଜଣଙ୍କ ପାଖରେ ଜାଗା ଅଛି, ଜଣଙ୍କ ପାଖରେ ବୁଦ୍ଧି ଅଛି, କେମିତି ମିଶିକି ସେଟାକୁ କରିପାରିବେ। ଆଉ ଅନଲାଇନ୍ରେ ବି ଆଜି ଆଲୋଚନା ହେଲା, ଏ ଯେଉଁ ଗୋଟେ ପଏଣ୍ଟ ଆମେ ସବୁ ଦେଖିଲେ ତାକୁ ପ୍ରକୃତରେ ଇଏ ଗୋଟିକିଏ ଅଳ୍ପ ସମୟ ଭିତରେ ଆଲୋଚନା ନୁହେଁ। ଅନଲାଇନ୍ରେ କେମିତି ଏଗ୍ରିକଲଚରକୁ ଆମେ ପଠାଇ ପାରିବା, ଗାଁର ଜିନିଷକୁ କେମିତି ବାହାରକୁ ନେଇପାରିବା, ମଧ୍ୟସ୍ଥମାନଙ୍କ ହାତରୁ ଯେମିତି ଆମ ଚାଷୀମାନଙ୍କୁ ବଞ୍ଚାଇ ପାରିବା, ଏ ସମସ୍ତ ବିଷୟକୁ ରଖି ଆମେ ସବୁବେଳେ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଯେହେତୁ ସବୁବେଳେ ଉତ୍ସାହ ଆମେ ପାଉଛୁ, ତେଣୁ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା ଯେ ଆପଣମାନଙ୍କ ପାଖରେ ପହଞ୍ଚିବା ଏବଂ ଆପଣ ଆମର କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରାଇବା। ତେଣୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ଯେପରି ଭାବେ ଆମକୁ ସବୁବେଳେ ସହାନୁଭୂତି ଦେଖାଇ ଆସିଛନ୍ତି, ଆମେ ଚେଷ୍ଟା କରିବୁ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବେ କିଛି ନା କିଛି ଭଲ କାର୍ଯ୍ୟକ୍ରମ ଦେଖାଇବୁ ଏବଂ ଆପଣ ତା ଦେହରୁ କିଛି ଉପକୃତ ହେବେ। ଆଜି କାର୍ଯ୍ୟକ୍ରମ ସରିଆସିଛି, ଆପଣମାନଙ୍କୁ ଧନ୍ୟବାଦ। ଅୟସ୍କନ୍ଦ ବାବୁ, ଆପଣ ଆସିଥିବା ହେତୁ ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ।